ସମସ୍ତଙ୍କୁ ନମସ୍କାର, ଅଭିବାଦନ। ସାହିତ୍ୟ ଚର୍ଚ୍ଚାର ଚତୁର୍ଥ ବର୍ଷର ଆଜି ହେଉଛି ଶେଷ ମାସର ଶେଷ ସମ୍ପାନ। ଦୀର୍ଘ 4 ବର୍ଷ ଧରି ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଏହି ଗବେଷଣାତ୍ମକ ଅନୁଷ୍ଠାନ ଚର୍ଚ୍ଚା, ଆଲୋଚନା, ସମାଲୋଚନା ବିଭିନ୍ନ ପର୍ଯ୍ୟାୟରେ କରି ଆସିଛି। ଏଇ ପର୍ଯ୍ୟାୟରେ ଆମେ ଆଲୋଚନା କରିବା 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ ପରିବର୍ତ୍ତନର ସ୍ୱର, ଏ ଶୀର୍ଷକରେ ଆଲୋଚନା କରିବା ପାଇଁ ବା ଗବେଷକ ବା ବକ୍ତା ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବଣାଇଗଡ଼ ମହାବିଦ୍ୟାଳୟ ବଣାଇଗଡ଼ ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ଅଧ୍ୟାପକ ଡକ୍ଟର ଖଗେଶ୍ୱର ମେହେର ସାର୍। ସାର୍ଙ୍କୁ ଏହି ନଭସଞ୍ଚାରୀ ଆଲୋଚନା ଚକ୍ରକୁ ସ୍ୱାଗତ। ଆମ ଗହଣରେ ଯୋଗ ଦେବାର ପାଇଁ ଆମକୁ ସମ୍ମତି ପ୍ରକାଶ କରିଥିଲେ, କିନ୍ତୁ କୌଣସି କାରଣ ହେତୁ ବର୍ତ୍ତମାନ ସାର୍ ଯୋଗ ଦେଇ ପାରୁନାହାନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ସୁକମୁନି ମେହେର ସାର୍ ଏହି ଉଭୟ ବାଗ୍ମୀ ଗବେଷକଙ୍କୁ ଆମେ ଏହି ପର୍ଯ୍ୟାୟରେ ନିମନ୍ତ୍ରଣ ଦେଇଥିଲୁ। ତେଣୁ ଆମ ଗହଣରେ ବର୍ତ୍ତମାନ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ଡକ୍ଟର ଖଗେଶ୍ୱର ମେହେର ସାର୍। ଆଜିର ଯୋଉ ଶୀର୍ଷକ ରହିଛି, ସେ ଶୀର୍ଷକ ସମ୍ପର୍କରେ ସେ ଆଲୋଚନା କରିବା ପାଇଁ ଉପସ୍ଥିତ। ତା ପୂର୍ବରୁ ମୁଁ କହି ରଖିବାକୁ ଚାହେଁ ଔପଚାରିକ ଭାବରେ ଯେ ଡକ୍ଟର ମେହେର ପୂର୍ବରୁ ଆମର ଅନେକ ସମ୍ପାନରେ ବିଭିନ୍ନ ଚରିତ୍ରରେ କେତେବେଳେ ସଂଯୋଜକ, କେତେବେଳେ ଉପସ୍ଥାପକ, କେତେବେଳେ ବକ୍ତା ଭାବରେ ଆସିଛନ୍ତି। ତେଣୁ ତାଙ୍କର ପରିଚୟ ସମ୍ପର୍କରେ ବିଶେଷ କିଛି ମୁଁ କହିବି ନାହିଁ। ସଂକ୍ଷିପ୍ତରେ ମୁଁ କହିବାକୁ ଚାହେଁ, ସେ ଜଣେ ପ୍ରବୀଣ ଏବଂ ନବୀନ ଗବେଷକ ଭାବରେ ଖୁବ୍ ପରିଚିତ। ନିକଟ ଅତୀତରେ ଆମର ଶିକ୍ଷା କ୍ଷେତ୍ରରେ ଯୋଉଟା ସମ୍ମାନଜନକ ଉପାଧି PhD ଉପାଧି ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରାପ୍ତ ହେଇଛନ୍ତି। ତାଙ୍କର ଯୋଉ ଗବେଷଣାତ୍ମକ ଶୈଳୀ ବିଜ୍ଞାନ ସମ୍ପର୍କରେ ଯୋଉଟା ବିଶେଷ ଭାବରେ ସାହିତ୍ୟ କ୍ଷେତ୍ରରେ, ଆମ ସାହିତ୍ୟ କ୍ଷେତ୍ରରେ ନୂଆ କିନ୍ତୁ ଖୁବ୍ ଜଟିଳ, ଏଭଳି ଏକ ଜଟିଳ ବିଷୟରେ ସାର୍ ଗବେଷଣା କରି ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ PhD ଉପାଧି ଲାଭ କରିଛନ୍ତି। ଏବଂ ଏହା ପୂର୍ବରୁ ଶୈଳୀ ବିଜ୍ଞାନ ସମ୍ପର୍କରେ ଏବଂ ଓଡ଼ିଆ ଉପନ୍ୟାସକୁ କେନ୍ଦ୍ର କରି ତାଙ୍କର ଏକ ସୁନ୍ଦର ପୁସ୍ତକ ମଧ୍ୟ ରହିଛି। ଜଣେ ମିଷ୍ଟଭାଷୀ ଅଧ୍ୟାପକ, ଜଣେ ମେଳାପୀ ବ୍ୟକ୍ତିତ୍ୱ ଏବଂ ଜଣେ ଭଲ ବକ୍ତା ଭାବରେ ତାଙ୍କର ଖ୍ୟାତି ରହିଛି। ତେଣୁ ଏମିତି ଏକ ସର୍ବସମ୍ପନ୍ନ ଗୁଣସମ୍ପନ୍ନ ବ୍ୟକ୍ତିଙ୍କୁ ଆମେ ଆମର ଏଇ ଆଲୋଚନା ଚକ୍ରରେ ପାଇଛେ। ମୁଁ ସାର୍ଙ୍କୁ ନିବେଦନ କରିବି ଯେ ଆଜିର ଯୋଉ ଆଲୋଚ୍ୟ ବିଷୟ ରହିଛି 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ ପରିବର୍ତ୍ତନର ସ୍ୱର, ପ୍ରକୃତିରେ ଯଦି ଆମେ ଦେଖିବା ଆମର ଉପନ୍ୟାସର ବିକାଶ ଧାରାକୁ, ତାହେଲେ ଯୋଉ କେତୋଟି ସମୟରେ ଓଡ଼ିଆ ଉପନ୍ୟାସ ନିଜର ମୋଡ଼ ପରିବର୍ତ୍ତନ କରୁଛି, ତନ୍ମଧ୍ୟରୁ 1980 ପରବର୍ତ୍ତୀ ସମୟରେ ବା 1980 ସମୟ ହେଉଛି ବା ଏ କାଳଖଣ୍ଡ ହେଉଛି ଏକ ପରିବର୍ତ୍ତନର ସମୟ। ଏ ସମୟରେ କେବଳ ଉପନ୍ୟାସ ନୁହେଁ, ଗଳ୍ପ, ନାଟକ, କବିତା କ୍ଷେତ୍ରରେ ଏକ୍ସପେରିମେଣ୍ଟ, ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ସମ୍ଭବ ହେଇଛି। ତେଣୁ ସେ ଯୋଉ ପରିବର୍ତ୍ତନ କ'ଣ ବିଷୟଗତ, କ'ଣ କୋଉ ବିଷୟରେ କିଭଳି ଭାବରେ ପରିବର୍ତ୍ତନ ଘଟିଛି, ତାର ବିଭିନ୍ନ ଦିଗ ସମ୍ପର୍କରେ ଆମେ ଡକ୍ଟର ମେହେରଙ୍କ ପାଖରୁ ଶୁଣିବା। ବର୍ତ୍ତମାନ ମୁଁ ନିବେଦନ କରୁଛି, ଆଲୋଚନା ଆରମ୍ଭ କରିବେ ଡକ୍ଟର ମେହେର ସାର୍। ଧନ୍ୟବାଦ। ସାହିତ୍ୟ ଚର୍ଚ୍ଚା ଓଡ଼ିଶା ଆନୁକୂଲ୍ୟରେ ଆୟୋଜିତ ଆଜିର ଏହି ଆଲୋଚନା ଚକ୍ରର ସଂଯୋଜକ ନିର୍ଦ୍ଦେଶକ ଶ୍ରୀମାନ ଛାତ୍ରପ୍ରତିମ କୈଳାସ ମହାକୁଡ଼, ଆଜିର ଏହି ସାରସ୍ୱତ ସମାରୋହର ଅନ୍ୟତମ ଅତିଥି ତଥା ଆଲୋଚକ ପରମ ସମ୍ମାନନୀୟ ଗୁରୁଦେବ ଡକ୍ଟର ସୁକମଣି ମେହେର ସାର୍, ଆଜିର ଏହି ଆଲୋଚନାରେ ଅଂଶଗ୍ରହଣ କରିଥିବା ଅନ୍ୟାନ୍ୟ ଛାତ୍ରଛାତ୍ରୀ, ଗବେଷକ ଗବେଷିକା, ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ ଆଜିର ଏହି ଆଲୋଚନା ଚକ୍ରକୁ ମୁଁ ସ୍ୱାଗତ କରୁଛି। ଆଜି ଯେଉଁ ବିଷୟବସ୍ତୁଟି ରହିଛି ତାର ଶୀର୍ଷକ ହେଉଛି 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ ପରିବର୍ତ୍ତନର ସ୍ୱର। ଏ ଯେଉଁ ବିଷୟବସ୍ତୁଟି ଦିଆଯାଇଛି ପ୍ରକୃତରେ ଏଟା ଗୋଟେ ଖୁବ ଜଟିଳ ବିଷୟବସ୍ତୁ, ଏଥିପାଇଁ ଯେ 1980 ମସିହା ପରେ ଯେଉଁ ଉପନ୍ୟାସ ସବୁ ଆସୁଛି ସେ ସବୁ ଉପନ୍ୟାସକୁ ଚର୍ଚ୍ଚା କରିବା, ବିଶ୍ଳେଷଣ କରିବା ଆୟାସ ସାଧ୍ୟ ବ୍ୟାପାର। ତଥାପି ଗୋଟେ ସୀମିତ ପରିସର ଭିତରେ ଆବଦ୍ଧ ରହି ମୁଁ ଆଜିର ଏଇ ଆଲୋଚନା ଚକ୍ରରେ ମୋତେ ଦିଆଯାଇଥିବା ବିଷୟବସ୍ତୁକୁ ମୁଁ ସମ୍ପନ୍ନ କରିବି। ଏଇ କିଛି ଦିନ ଆଗରୁ ଏଇ ବିଷୟ ଉପରେ ମୁଁ ଗବେଷଣା କାର୍ଯ୍ୟ ସମ୍ପନ୍ନ କରିସାରିଛି। ମୋର ଗବେଷଣାର ବିଷୟବସ୍ତୁଟି ଥିଲା 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଏକ ଶୈଳୀତାତ୍ତ୍ୱିକ ଅଧ୍ୟୟନ। ଏଇ 80 ପରବର୍ତ୍ତୀ ଉପନ୍ୟାସ ଉପରେ ମୋର ଜିଜ୍ଞାସା ରହିଥିଲା ପ୍ରାୟ ଏମଫିଲ୍ ସମୟରୁ, ଏବଂ ସେ ସମୟରୁ ଏଇ ଉପନ୍ୟାସ ଉପରେ ଚର୍ଚ୍ଚା କରି କରି ବା ଅଧ୍ୟୟନ କରି କରି ଆଜି ମୁଁ ଏଇ ସ୍ତରରେ ପହଞ୍ଚିଛି ଯେ 80 ପରବର୍ତ୍ତୀ ଉପନ୍ୟାସକୁ ଚର୍ଚ୍ଚା କରିବା, ବିଶ୍ଳେଷଣ କରିବାର ଗୋଟେ ମହିମ୍ନ ସୁଯୋଗ ମୋତେ ମିଳିଛି। ସେଇ ଅବସରରେ ମୁଁ ପ୍ରଥମେ ଛାତ୍ର ପ୍ରତିମ କୈଳାସକୁ ଆନ୍ତରିକ ସାଧୁବାଦ ଜ୍ଞାପନ କରୁଛି। ଆମେ ଉପନ୍ୟାସ ଉପରେ ଅନେକ ଚର୍ଚ୍ଚା କରିଛୁ ବା ବିଭିନ୍ନ ଆଲୋଚନା ଚକ୍ର ବି ହେଇଛି, ବହୁତ ପୁସ୍ତକ ବି ଲେଖା ହେଇଛି, ବହୁତ ପ୍ରକାରର ଆଲୋଚନା ସମାଲୋଚନା ବି ହେଇଛି ଉପନ୍ୟାସ ଉପରେ। କିନ୍ତୁ ଏ ଯୋଉ ସମୟ ଖଣ୍ଡଟି ରହିଛି 1980 ପରବର୍ତ୍ତୀ ସମୟ ଖଣ୍ଡ, ଏ ସମୟ ଖଣ୍ଡ ଭିତରେ ଯେଉଁ ଔପନ୍ୟାସିକ ମାନେ ଆସୁଛନ୍ତି ବା ଯେଉଁ ଉପନ୍ୟାସ ସବୁ ଲେଖା ହଉଛି, ଏଇ 80 ପରବର୍ତ୍ତୀ ଉପନ୍ୟାସକୁ ଆଲୋଚନା କରିବା ପାଇଁ ଓଡ଼ିଆ ସମାଲୋଚନା ସାହିତ୍ୟରେ କୌଣସି ବିଧିବଦ୍ଧ ପୁସ୍ତକ ଏ ପର୍ଯ୍ୟନ୍ତ ନାହିଁ, କିମ୍ବା ଯଦି ଗବେଷଣାତ୍ମକ ପ୍ରବନ୍ଧ ବା ସମାଲୋଚନା ଯଦି ଦେଖିବା ଆମର ହାତ ଗଣତିରେ ଗୋଟେ ଦିଟା ପ୍ରବନ୍ଧ ଉପଲବ୍ଧ ହଉଛି। ଏବଂ କରୋନା ସମୟରେ ଏଇ ଶୀର୍ଷକ ଉପରେ ଗୋଟେ ୱେବିନାର ହେଇଥିଲା ଅଞ୍ଚଳ କଲେଜ ପଦମପୁରରେ, ସେତେବେଳେ ବକ୍ତା ହିସାବରେ ଥିଲେ ଶାନ୍ତିନିକେତନର ପ୍ରଫେସର କୈଳାସ ପଟ୍ଟନାୟକ। ତାପରେ 2021 ମସିହାରେ ଓମେନ୍ସ କଲେଜ ସମ୍ବଲପୁରରେ ଗୋଟେ ଆଲୋଚନା ଚକ୍ର ହେଇଥିଲା ଏଇ 80 ପରବର୍ତ୍ତୀ ଉପନ୍ୟାସକୁ ନେଇ। ସେତେବେଳେ ବକ୍ତା ହିସାବରେ ଥିଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଫେସର ଅଶୋକ କୁମାର ଦାସ। ତାପରେ ଯଦି ସମାଲୋଚନା ଧର୍ମୀ ପ୍ରବନ୍ଧ ଯଦି ଦେଖିବା, ଗୋଟେ ପ୍ରବନ୍ଧ ପ୍ରକାଶିତ ହେଇଛି 2021 ମସିହାରେ, ଗୋଟେ ପୁସ୍ତକ ଆସିଛି ଡକ୍ଟର ରବୀନ୍ଦ୍ର କୁମାର ଦାସଙ୍କର ଗୋଟେ ପୁସ୍ତକ, ପ୍ରାୟୋଗିକ ଉତ୍ତର ସଂରଚନାବାଦ ବନାମ ଓଡ଼ିଆ ସାହିତ୍ୟ ବୋଲି ଗୋଟେ ପୁସ୍ତକ ଆସିଛି ଏବଂ ସେଇ ପୁସ୍ତକ ଭିତରେ ମଧ୍ୟ ଗୋଟେ ପ୍ରବନ୍ଧ ରହିଛି, 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଏକ ଉତ୍ତର ସଂରଚନାବାଦୀ ବିମର୍ଶ ବୋଲି ଗୋଟେ ପ୍ରବନ୍ଧ ରହିଛି। ତେଣୁ ଏଇ ଯୋଉ ବିଷୟବସ୍ତୁଟି ରହିଛି, ଏଟା ଗୋଟେ ସ୍ୱତନ୍ତ୍ର ଆଲୋଚନାର ଅପେକ୍ଷା ରଖେ ଯେ ପରିବର୍ତ୍ତନ ତ ବହୁତ ହେଇଛି ସ୍ୱାଧୀନତା ପରବର୍ତ୍ତୀ କାଳରେ। ପ୍ରାକ୍ ସ୍ୱାଧୀନତା କାଳରୁ ଯଦି ଦେଖିବା, 1947 ମସିହା ପରେ ବା ସ୍ୱାଧୀନତା ପରେ ପରିବର୍ତ୍ତନ ହେଇଛି ସାହିତ୍ୟରେ, ଉପନ୍ୟାସ କ୍ଷେତ୍ରରେ, ଗଳ୍ପ କ୍ଷେତ୍ରରେ, ସାହିତ୍ୟର ବିବିଧ ବିଭାଗରେ ପରିବର୍ତ୍ତନ ହେଇଛି। ତାପରେ 80 ମସିହା ପରେ ବି ଏମିତି କିଛି ପରିବର୍ତ୍ତନ ଆସିଛି ଯେଉଁ ପରିବର୍ତ୍ତନ ପୂର୍ବରୁ ହେଇନଥିଲା ଏବଂ 80 ମସିହା ପରେ ଯେଉଁ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନକୁ ନେଇ ଗୋଟେ ସ୍ୱତନ୍ତ୍ର ଆଲୋଚନା ମଧ୍ୟ କରାହଉଛି ଆମର ସମାଲୋଚନା ସାହିତ୍ୟରେ। କହିବାକୁ ଗଲେ 80 ପରବର୍ତ୍ତୀ ସମୟ ହେଉଛି ପରୀକ୍ଷା ନିରୀକ୍ଷାର ସମୟ, ନୂତନ ଯୁଗ ଚେତନାର ସମୟ, ନୂତନ ପ୍ରତିଶ୍ରୁତି ଏବଂ ସମ୍ଭାବନାର ସମୟ। ଏ ସମୟ ଭିତରେ ଅନେକ ପରିବର୍ତ୍ତନ ହେଇଛି। ମୂଳତଃ ସମୟର ପରିବର୍ତ୍ତନ ହେଉଛି 80 ମସିହା ପରେ ଯେଉଁ ପରିସ୍ଥିତି ଆସୁଛି, ସେଇ ପରିସ୍ଥିତିରେ ପରିବର୍ତ୍ତନ ଆସୁଛି। ମଣିଷର ଜୀବନଶୈଳୀ ବା ଜୀବନ ଯାତ୍ରାରେ ପରିବର୍ତ୍ତନ ଆସୁଛି ଏବଂ 80 ମସିହା ପରେ ମଣିଷ ଜୀବନ ଜିଜ୍ଞାସାର ସମ୍ମୁଖୀନ ହେଉଛି। ଆସ୍ତେ ଆସ୍ତେ ପରିସ୍ଥିତି ବା ମଣିଷର ଜୀବନଶୈଳୀଟା ଏତେ ଜଟିଳ ହେଇ ପଡ଼ିଛି ଯେ ଏ ଜଟିଳ ଜୀବନ ଭିତରେ ମଣିଷ ନିଜ ଜୀବନର ସତ୍ତାକୁ ସେ ଖୋଜୁଛି। ଅର୍ଥାତ୍ 80 ମସିହା ପରେ ମଣିଷ ଜୀବନ ଜିଜ୍ଞାସାର ବଶବର୍ତ୍ତୀ ହେଉଛି ବା ଆତ୍ମିକ ଚେତନାର ଉତ୍ତରଣ କେମିତି ହେଇପାରିବ, ଜୀବନର ଚରମ ସତ୍ୟତା କୋଉଠି ରହିଛି, ସେଇ ସନ୍ଧାନରେ ମଣିଷ ବାହାରି ପଡୁଛି ଏବଂ ଏଇ ଯେଉଁ ଅନନ୍ତ ଜୀବନ ଜିଜ୍ଞାସା, ଏ ଜିଜ୍ଞାସାଟି ପ୍ରକୃତରେ 80 ପରବର୍ତ୍ତୀ ଉପନ୍ୟାସର ଅନ୍ତଃସ୍ୱର ବୋଲି ମୋର ହୃଦବୋଧ ହୁଏ। ଯେତେବେଳେ ସମୟ ଆସିବ ଏ ଉପରେ ମୁଁ କହିବି ଯେ ପୂର୍ବରୁ ଯେଉଁ ପାରମ୍ପରିକ ଜୀବନଯାପନ ଶୈଳୀ ଥିଲା, ସେଇ ଜୀବନଯାପନ ଶୈଳୀ ଆଉ 80 ମସିହା ପରେ ନାହିଁ। ଗୋଟେ ଅଣପାରମ୍ପରିକ ଜୀବନ ଯାପନ ଆମେ ଯେମିତି କରୁଛୁ ବା ଗୋଟେ ଅଣପାରମ୍ପରିକ ଜୀବନ ଯାତ୍ରାକୁ ଯେମିତି ଆପଣେଇ ନେଇଛି ମଣିଷ, ପରମ୍ପରା ମୂଲ୍ୟବୋଧର ଅବକ୍ଷୟ ବି ଘଟିଛି, ଅର୍ଥାତ୍ ମୂଲ୍ୟବୋଧରେ ପରିବର୍ତ୍ତନ ଆସୁଛି। ପ୍ରେମର ସ୍ୱରୂପ ବଦଳିଛି। ଏଇ ପ୍ରେମର ସ୍ୱରୂପ ଭିତରେ ଯେଉଁ ପରିବର୍ତ୍ତନଟା ଆସୁଛି, ସେଇ ପରିବର୍ତ୍ତନଟି ହେଉଛି ଯେ 80 ମସିହା ପରେ ଉପନ୍ୟାସରେ ଆଉ ପ୍ରେମ କାହାଣୀ ବୋଲି ଜିନିଷଟେ ନାହିଁ। ପ୍ରେମ କାହାଣୀ ବଦଳରେ ଯୌନ ସମ୍ପର୍କ 80 ପରବର୍ତ୍ତୀ ଉପନ୍ୟାସ ମାନଙ୍କରେ ରହୁଛି। ଅର୍ଥାତ୍ ପ୍ରେମ କାହାଣୀ ପରିବର୍ତ୍ତେ ଯୌନ ସମ୍ପର୍କ କେମିତି ସାମ୍ପ୍ରତିକ ମଣିଷକୁ କବଳିତ କରୁଛି, ଏଇ ଧରଣର ଗୋଟେ ପରିବର୍ତ୍ତିତ ପ୍ରେମବୋଧର ସ୍ୱରକୁ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା 80 ପରବର୍ତ୍ତୀ କାଳର ଉପନ୍ୟାସରେ। ତାପରେ ରାଜନୈତିକ ଚେତନାର ପରିଧି ଭିତରକୁ ଅନୁପ୍ରବେଶ କରିଛି ନକ୍ସଲପନ୍ଥୀ ରାଜନୀତି, ଯାହାକୁ ନକ୍ସଲାଇଟ ମୁଭମେଣ୍ଟ ମଧ୍ୟ କହୁଛୁ। ତାପରେ ପରିବେଶ ସଚେତନତାକୁ ନେଇକି ଗୋଟେ ନୂତନ ସମାଲୋଚନା ମଧ୍ୟ ସୃଷ୍ଟି ହେଇଛି, ଯାହାକୁ ଇକୋ କ୍ରିଟିସିଜିମ ବୋଲି କୁହାଯାଏ। ପରିବେଶ ଅଧ୍ୟୟନ ବା ସବୁଜ ଅଧ୍ୟୟନ ମଧ୍ୟ କହନ୍ତି। ଜଗତୀକରଣ, ଗ୍ଲୋବାଲାଇଜେସନ ଆସିଛି, ବିସ୍ଥାପନ ସମସ୍ୟାର କଥା ଆସିଛି, ତାପରେ ଉତ୍ତର ଆଧୁନିକତାର କଥା ଆସିଛି, ଶୈଳୀରେ ପରିବର୍ତ୍ତନ ଆସିଛି, ଭାଷାରେ ପରିବର୍ତ୍ତନ ଆସିଛି ଏବଂ ସବୁଠୁ ବଡ ଜିନିଷ ହଉଛି ଯେ 80 ମସିହା ପରେ ପାଠକୀୟ ରୁଚି ହ୍ରାସ ପାଇଯାଇଛି। ପାଠକୀୟ ରୁଚିରେ ପରିବର୍ତ୍ତନ ଯେ ଆସ୍ତେ ଆସ୍ତେ ପାଠକୀୟ ରୁଚିଟା କମିଯାଇଛି 80 ମସିହା ପରେ। ଦୀର୍ଘ ଉପନ୍ୟାସ ବା ମୋଟା ଉପନ୍ୟାସ ପଢିବା ଅପେକ୍ଷା କ୍ଷୁଦ୍ର ବା ପତଳା ଉପନ୍ୟାସ ବା ଛୋଟ ଛୋଟ ଉପନ୍ୟାସ ପଢିବା ପାଇଁ ପାଠକ ବେଶୀ ଆଗ୍ରହୀ ହେଇଛି 80 ମସିହା ପରେ। ଏହାର ପ୍ରମୁଖ କାରଣ ହଉଛି ଯେ television, internet, computer, mobile phone, cinema ଏସବୁ ପାଠକର ରୁଚିକୁ ବଦଳେଇ ଦେଇଛି। ତେଣୁ 80 ମସିହା ପରେ ଏମିତି ପରିବର୍ତ୍ତନ ସବୁ ଆସୁଛି ଏବଂ 80 ମସିହା ପରେ ଯେଉଁ ଉପନ୍ୟାସ ସବୁ ଆସୁଛି, ଏ ସମୟର ଉପନ୍ୟାସ ର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଗୋଟେ ନୂତନ ଚେତାବନୀ, ଗୋଟେ ନୂଆ ଦିଗ୍ଦର୍ଶନ ଦେବା ପାଇଁ ଯେମିତି ଅଭିପ୍ରେତ 80 ପରବର୍ତ୍ତୀ ଉପନ୍ୟାସ। ତେଣୁ ମୁଁ ବର୍ତ୍ତମାନ ଆସୁଛି ଯେ 80 ପରବର୍ତ୍ତୀ କାଳର କିଛିଟା ଉପନ୍ୟାସ ଭିତରକୁ। 80 ପରବର୍ତ୍ତୀ ଉପନ୍ୟାସର ପରିସର ତ ଖୁବ ବ୍ୟାପକ, କିନ୍ତୁ ମୁଁ ମୋର ଆଲୋଚନା ଭିତରେ କିଛିଟା ମାତ୍ର ଉପନ୍ୟାସର କଥା ଉଲ୍ଲେଖ କରିବି ଏବଂ ଅତି ସଂକ୍ଷିପ୍ତରେ ମୋର ବକ୍ତବ୍ୟକୁ ସାରିବି। ଉପନ୍ୟାସରେ କେମିତି ପରିବର୍ତ୍ତନ ହଉଛି ସେ ସମ୍ପର୍କରେ ଗୋଟେ ସୁନ୍ଦର ମନ୍ତବ୍ୟ ଦେଇଛନ୍ତି ଓଡ଼ିଆ ସାହିତ୍ୟର ଜଣେ ଖ୍ୟାତିବାଦୀ ସମାଲୋଚକ ଡକ୍ଟର ବୈଷ୍ଣବ ଚରଣ ସାମଲ। ସେ କହୁଛନ୍ତି, ସମଗ୍ର ବିଶ୍ୱରେ ଯେଉଁଠି ନୂତନ ପରୀକ୍ଷା ନିରୀକ୍ଷା ଚାଲିଛି, ଯେଉଁଠି ପୁରାତନ ଅଭିଜ୍ଞତାର ସୀମା ଅତିକ୍ରାନ୍ତ ହେଇଯାଉଛି, ସେ ସମୟର ସମ୍ମିଳିତ ପ୍ରଭାବ ଉପନ୍ୟାସର ହୋଇଯାଇଛି ଅନ୍ତଃ ପ୍ରେରଣା। ତେଣୁ ସାମ୍ପ୍ରତିକ ଉପନ୍ୟାସର ଗତି ସୀମାରୁ ଅସୀମକୁ, ଦୃଶ୍ୟରୁ ଅଦୃଶ୍ୟ ଇଲାକାକୁ, ବସ୍ତୁରୂପ ଚର୍ଚ୍ଚାରୁ ଭାବ ବିଶ୍ଳେଷଣକୁ, ସ୍ଥୂଳରୁ ସୂକ୍ଷ୍ମକୁ, ବନ୍ଧନରୁ ମୁକ୍ତିକୁ, ଧରାବନ୍ଧା ସମାଜରୁ ଗୋଠ ଛଡ଼ା ପରିବେଶକୁ, ବ୍ୟକ୍ତିରୁ ବ୍ୟକ୍ତି ସ୍ୱାତନ୍ତ୍ର୍ୟକୁ, ରକ୍ତ ମାଂସ ଦେହଧାରୀ ମଣିଷରୁ ଅଶରୀରୀ ସତ୍ତାକୁ। ଆଜିର ଉପନ୍ୟାସ ତେଣୁ ସ୍ୱାଧୀନତା ପୂର୍ବର ସୁବଳୟିତ ସୁବିନ୍ୟସ୍ତ ଘଟଣା ଓ ସୁଷମାର ପ୍ରଥାସିଦ୍ଧ ଉପନ୍ୟାସ ନୁହେଁ, ଅସମଶୀର୍ଷ ଅନଳ ଶିଖା ସଦୃଶ ସମସ୍ତ ରେଖାବନ୍ଧନୀ ଅତିକ୍ରମ କରି ଏହା ଗତି କରୁଛି ଆଗକୁ ଆଗକୁ। ସକଳ ପ୍ରତିବେଶ ଓ ପରିବେଶ ଏହା ମଧ୍ୟରେ ସମୀଭୂତ। ଏଠି ପ୍ରଫେସର ସାମଲ କହିବା ପାଇଁ ଚାହୁଁଛନ୍ତି ଯେ ଉପନ୍ୟାସର ପରିଧି କେମିତି ବଦଳୁଛି ଏବଂ ଉପନ୍ୟାସରେ ଯେଉଁ ପରିବର୍ତ୍ତନ ଆସୁଛି, ଯେଉଁ ପରୀକ୍ଷା ନିରୀକ୍ଷା ହଉଛି, ଯେଉଁ ଜୀବନ ଜିଜ୍ଞାସାର କଥା ଯେଉଁ କୁହାହଉଛି ଉପନ୍ୟାସରେ, ସେଇ କଥାକୁ ସେ କହିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଯଦି ଦେଖିବା ତାହେଲେ 80 ମସିହା ପରେ ଉପନ୍ୟାସରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସୁଛି। ଯେ 1981 ମସିହାରେ ଗୋଟେ ଉପନ୍ୟାସ ଆସିଛି ସୁରେନ୍ଦ୍ର ମହାନ୍ତିଙ୍କର ଅଚଳାୟତନ। ଏଇ ଉପନ୍ୟାସରେ 80 ମସିହା ପରେ କେମିତି ପରିସ୍ଥିତି ବଦଳୁଛି, ମଣିଷର ଜୀବନ ଶୈଳୀ ବା ଜୀବନ କେମିତି ବଦଳୁଛି, ଆସ୍ତେ ଆସ୍ତେ ମୂଲ୍ୟବୋଧରେ ପତନ କେମିତି ଘଟୁଛି, ସେଇ ଚିତ୍ରକୁ ଏଇ ଉପନ୍ୟାସ ଭିତରେ ସେ ଦଉଛନ୍ତି। ତେଣୁ ଏଇ ଅଚଳାୟତନ ଉପନ୍ୟାସର ଅନ୍ତଃସ୍ୱରଟା ହଉଛି ମୂଲ୍ୟ ଓ ମୂଲ୍ୟବୋଧ ଭିତରେ ସଂଘର୍ଷ। ଏଠି ସେ କହିବା ପାଇଁ ଚାହୁଁଛନ୍ତି ଯେ ମୂଲ୍ୟ ହଉଛି ଆଦର୍ଶର ପ୍ରତୀକ, ସରି ମୂଲ୍ୟବୋଧ ହଉଛି ଆଦର୍ଶର ପ୍ରତୀକ ଏବଂ ମୂଲ୍ୟ ହଉଛି ଅର୍ଥର ପ୍ରତୀକ। ଆସ୍ତେ ଆସ୍ତେ ଏ ଶିଳ୍ପ ସଭ୍ୟତା ସହିତ ମଣିଷର ଅଗ୍ରଗତି, ଯାହାକି ମଣିଷ ନିଜର ମୂଲ୍ୟବୋଧକୁ ବେଖାତିର କରିବାକୁ ବସିଛି ଏବଂ ମଣିଷ ମୂଲ୍ୟବୋଧ ଅପେକ୍ଷା ମୂଲ୍ୟକୁ ବେଶୀ ଗୁରୁତ୍ୱ ଦଉଛି। ଅଚଳାୟତନ ଉପନ୍ୟାସରେ ନାୟକ ହଉଛନ୍ତି ରୁଦ୍ର ମାଧବ। ତାଙ୍କର ଗୋଟେ ଜମିଦାରୀ ଇଲାକା ରହିଛି ଏବଂ ତାଙ୍କର ଗୋଟେ ଇଷ୍ଟ ଦେବତା ରାଧାକୃଷ୍ଣ ମନ୍ଦିର ଏବଂ ସେ ରାଧାକୃଷ୍ଣ ମନ୍ଦିରକୁ ନେଇକରି ତାଙ୍କର ଜୀବନ ଯାପନ। କିନ୍ତୁ ତାଙ୍କର ପୁତ୍ର ଇନ୍ଦ୍ର ମାଧବ ସିଏ ଚାକିରି କରୁଛି କାନାଡ଼ାରେ ଏବଂ ସେ ଚିଠିଟେ ଲେଖୁଛି ଯେ କିଛି ଦିନ ଭିତରେ ସେ ଗାଁକୁ ଫେରୁଛି ଏବଂ ଗାଁକୁ ଯେତେବେଳେ ସେ ଫେରୁଛି, ସେ ଏକୁଟିଆ ହେଇକି ଫେରୁନାହିଁ। ସାଙ୍ଗରେ ଡୋରଥି ବୋଲି ଗୋଟେ କାନାଡା ଝିଅକୁ ବାହା ହେଇକି ସେ ଫେରୁଛି। ଏବଂ ପୁଅର ଫେରିବା ବାଟକୁ ଯେତେବେଳେ ଦେଖୁଛି, ବୁଢା ବାପଟା କିଛି କହୁନାହିଁ, ଯେହେତୁ ବହୁତ ଦିନ ପରେ ପୁଅଟି ଘରକୁ ଫେରୁଛି। ଏବଂ ପୁଅଟି ଯେତେବେଳେ ଘରକୁ ଫେରୁଛି, ତା ସ୍ତ୍ରୀ ଡୋରଥିକୁ ସେ ଗାଁର ସମସ୍ତ ଦୃଶ୍ୟ ସେ ଦେଖାଉଛି ଏବଂ ଯେତେବେଳେ ରାଧାକୃଷ୍ଣ ମନ୍ଦିର କଥା ଦେଖାଉଛି ସେ, ସେତେବେଳେ ତା ସ୍ତ୍ରୀଟା ପଚାରୁଛି ଯେ ଏଇଟା କଣ? ସ୍ୱାମୀଟି କହୁଛି, ଏଟା ଆମର କୁଳ ଦେବତା। ତାପରେ ଡୋରଥି ପଚାରୁଛି, କୁଳ ଦେବତା ମାନେ କଣ? ରାଧାକୃଷ୍ଣ ମାନେ କଣ? କାରଣ କାନାଡା କି ଆମେରିକାରେ ସେମିତି କିଛି ମୂର୍ତ୍ତି ନାହିଁ କି ସେମିତି ମନ୍ଦିର ନାହିଁ। ତେଣୁ ଡୋରଥି ରାଧାକୃଷ୍ଣ ମାନେ କଣ, କୁଳ ଦେବତା ମାନେ କଣ, ସେ ବୁଝିପାରୁ ନାହିଁ। କିନ୍ତୁ ରାତିରେ ଗୋଟେ ଚମତ୍କାର ପ୍ରସ୍ତାବ ଦେଇଛି ତାର ସ୍ୱାମୀକୁ ଯେ ଏଇ ଯୋଉ ରାଧାକୃଷ୍ଣ ମନ୍ଦିର ଏ ମୂର୍ତ୍ତିଟି ରହିଛି, ଏ ମୂର୍ତ୍ତିଟି ଯଦିଓ ପିତ୍ତଳରେ ତିଆରି, ଏମିତି ମୂର୍ତ୍ତିଟା କାନାଡା କି ଆମେରିକାରେ ନାହିଁ। ୟାକୁ ଯଦି ନେଇକିରି ଆମେ ସେଠି ବିକ୍ରି କରିଦବା, ତାହେଲେ କୋଟି କୋଟି ଡଲାର ହବ ଏବଂ ଏଇ ଡଲାର ପାଇକି ଆମେ ଗୋଟେ ସୁନ୍ଦର ବ୍ୟବସାୟୀ କମ୍ପାନୀ ବା ଗୋଟେ ଲଟେରୀ କମ୍ପାନୀ ଖୋଲିବା ଏବଂ ଗୋଟେ ସୁନ୍ଦର ଜୀବନ ଯାପନ କରିବା। ତାପରେ ସ୍ତ୍ରୀର କଥାରେ ରାଜି ହେଇକିରି ସ୍ୱାମୀ ସ୍ତ୍ରୀ ଉଭୟେ ଅର୍ଦ୍ଧରାତ୍ରିରେ ରାଧାକୃଷ୍ଣ ମୂର୍ତ୍ତିକୁ ନେଇ କାନାଡା ଫେରାର ହେଇଯାଇଛନ୍ତି। ଏବଂ ସକାଳ ପାଇଲା ବେଳକୁ ରୁଦ୍ରମାଧବ ଦେଖୁଛନ୍ତି ଯେ ରାଧାକୃଷ୍ଣ ମନ୍ଦିର ଖାଲି ପଡ଼ିଛି, ତାଙ୍କର ଇଷ୍ଟ ଦେବତା ଆଉ ନାହାନ୍ତି। ତାପରେ ଘଟଣା ସୂତ୍ରରୁ ଜଣା ପଡ଼ିଛି ଯେ ରାତିରେ ତାଙ୍କର ପୁତ୍ର ଏବଂ ବଧୂ ଉଭୟେ ସେ ମୂର୍ତ୍ତିଟିକୁ ନେଇକିରି କାନାଡା ଫେରି ଯାଇଛନ୍ତି। ଏଠି କହିବାର ଅର୍ଥ ହଉଛି ଯେ ଆସ୍ତେ ଆସ୍ତେ ମଣିଷର ଜୀବନ ଯାତ୍ରା ଏମିତି ହୋଇପଡ଼ିଛି ଯେ ମଣିଷ ଆଉ ମୂଲ୍ୟବୋଧକୁ ଗୁରୁତ୍ୱ ନ ଦେଇ ମୂଲ୍ୟ ଉପରେ ଗୁରୁତ୍ୱ ଦଉଛି, ଯାହାକି ଆସ୍ତେ ଆସ୍ତେ ଏ ମୂଲ୍ୟ ପାଖରେ ମୂଲ୍ୟବୋଧର ପତନ ଘଟୁଛି। ଏଇ ଯୋଉ ମୂଲ୍ୟବୋଧର ଅବକ୍ଷୟ, ଯୋଉ ପତନ, ଏଇ ପତନର ଚିତ୍ର ରହିଛି 80 ପରବର୍ତ୍ତୀ କାଳରେ ଆଉ ଗୋଟେ ଉପନ୍ୟାସ, ମନୋଜ ଦାସଙ୍କର ବୁଲଡୋଜର୍ସ ବୋଲି ଗୋଟେ ଉପନ୍ୟାସ ରହିଛି, 1989 ମସିହାରେ ପ୍ରକାଶ ପାଉଛି। ତାପରେ ମୂଲ୍ୟବୋଧରେ ପରିବର୍ତ୍ତନକୁ ନେଇକିରି ଯଦି ଆମେ ଦେଖିବା, କିଶୋରୀ ଚରଣ ଦାସଙ୍କର ସାତୋଟି ଦିନର ସତୀ କିମ୍ବା ହୃଷିକେଶ ପଣ୍ଡାଙ୍କର ଶ୍ରୁତି 1994, ଏଇ ଉପନ୍ୟାସ ମାନଙ୍କରେ ବି ରହୁଛି। ଏବଂ ମଣିଷର ଜୀବନ ଶୈଳୀରେ ଆଉ ଗୋଟେ ପରିବର୍ତ୍ତନ ଆସୁଛି ଯେ ଆସ୍ତେ ଆସ୍ତେ ମଣିଷର ଜୀବନ ଯାତ୍ରାଟା ଏମିତି ହେଇ ପଡିଛି ଯେ ବିନା ଚାକିରିରେ ଆଉ କିଛି ହଉନାହିଁ। ଆସ୍ତେ ଆସ୍ତେ ଏମିତି ମଣିଷର ଜୀବନଟା ହେଇ ପଡିଛି ଯେ ଯାହାର ଚିତ୍ର ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବା କିଶୋରୀ ଚରଣଙ୍କର ସାତୋଟି ଦିନର ସତୀ ଉପନ୍ୟାସରେ। ଏଇ ଉପନ୍ୟାସରେ ସମ୍ବଲପୁର ଜିଲ୍ଲାର ନାନ୍ଦିପଲ୍ଲୀ ବୋଲି ଗୋଟେ ଗାଁ, ସେ ଗାଁରୁ ବାହା ହେଇକିରି ଯାଉଛି ଗୋଟେ ଝିଅ, ଅନୁପମା ବୋଲି ଗୋଟେ ଝିଅ। ସେ ଭୁବନେଶ୍ୱରକୁ ବାହା ହେଇକି ଯାଉଛି ଏବଂ ଯେତେବେଳେ ବାହା ହେଇକିରି ଯାଉଛି, ସେତେବେଳେ ବାହାଘର ସରିଛି ଅଥଚ ରିସିପସନ ସରିନାହିଁ। ସେତେବେଳେ ହଠାତ୍ ତାର ସ୍ୱାମୀ ପାଖକୁ ଗୋଟେ ଏମର୍ଜେନ୍ସି କଲ୍ ଆସୁଛି ଆମେରିକାରୁ ଯେ ସେଠାକୁ ନଗଲେ ନ ଚଳେ ଏବଂ ସେଠି ତାକୁ ନିର୍ଦ୍ଦେଶ ହେଇଛି ଯେ ଆସନ୍ତା 7 ଦିନ ଭିତରେ ଟେଣ୍ଡର ହାସଲ ନ କଲେ କମ୍ପାନୀରୁ ଚାକିରି ଯିବ। ତେଣୁ ଅନୁପମାର ସ୍ୱାମୀଟା ବାଧ୍ୟ ହେଇକି ସେଠି ହଠାତ୍ ଆମେରିକା ଚାଲି ଯାଇଛି। ଏଠି କହିବାର ଅର୍ଥ ହଉଛି ଯେ ବାହାଘର ରହିଯାଉ ପଛକେ ଚାକିରିଟା ନ ଯାଉ। ଏଇ ଧରଣର ଜୀବନ ଶୈଳୀଟି ଆଗରୁ ନଥିଲା। ଏମିତି ଚାକିରି ଯିବେ ଆମେ ବର୍ତ୍ତମାନ ହେଇ ପଡିଛୁ ଯେ ଏଟା ତ ଓଡିଶା ନୁହେଁ ଯେ ଦିନେ ଦିନେ ଏକ୍ସକ୍ୟୁଜ ହେଇଯିବ, କିନ୍ତୁ କାନାଡା କି ଆମେରିକାରେ କଲ୍ ଆସିଲା ମାତ୍ରକେ କମ୍ପାନୀକୁ ଯିବାକୁ ହିଁ ପଡିବ। ସେଠି କୌଣସି ଏମିତି ଏକ୍ସକ୍ୟୁଜ ମିଳିବ ନାହିଁ। ତେଣୁ ଯେତେବେଳେ ରିସିପସନ ହଉଛି, ସେତେବେଳେ ରିସିପସନରେ ଏକୁଟିଆ ସେ ଝିଅଟି ବସିଛି ଏବଂ ଅତିଥି ମାନେ ଆସିକରି ଗୋଟେ ଗୋଟେ ଗିଫ୍ଟ ଦେଇକି ଯାଉଛନ୍ତି ଏବଂ। ପୁଅର ବାପକୁ ପଚାରୁଛନ୍ତି ଯେ ପୁଅଟି ଗଲା କୁଆଡେ? ସେତେବେଳେ ପୁଅର ବାପ ଦୁଃଖ ପ୍ରକାଶ କରିକିରି କହୁଛି ଯେ ହଠାତ୍ ଗୋଟେ ଏମର୍ଜେନ୍ସି କଲ୍ ଆସିବାରୁ ପୁଅକୁ ଆମେରିକା ଯିବାକୁ ପଡିଲା। ଏଇ ଧରଣର ଜୀବନ ଯାତ୍ରାଟି ଆଗରୁ ନଥିଲା ଯେ ଏଇ ବାହାଘର ଅଟକି ଯାଉ ପଛକେ, କିନ୍ତୁ ଚାକିରି ଟା ନ ଯାଉ। ଏଇ ଧରଣର ପରିବର୍ତ୍ତନ, ଏଇ ଧରଣର ଜୀବନ ଯାତ୍ରା ଏଟା 80 ମସିହା ପରେ ଆମେ ଦେଖିବାକୁ ପାଉଛୁ। ଏବଂ ଆଉ ଗୋଟେ ଜୀବନ ଚର୍ଚ୍ଚାରେ ପରିବର୍ତ୍ତନ ଆସୁଛି ଯେ ଶ୍ରୁତି 1994 ଉପନ୍ୟାସରେ ଶ୍ରୁତି ବୋଲି ଗୋଟେ ଝିଅ, ସିଏ ତାଠୁ 14 ବର୍ଷର ଗୋଟେ ବିବାହିତ ପୁରୁଷ ହ୍ରିମାନକୁ ପ୍ରେମ କରୁଛି ଏବଂ ସେ ହ୍ରିମାନ ମଧ୍ୟ ଗୋଟେ ବିବାହିତ ପୁରୁଷ ହେଇକିରି ମଧ୍ୟ ଶ୍ରୁତିକୁ ପ୍ରେମ କରୁଛି। ଶ୍ରୁତିର ଦିଟା ଜିନିଷକୁ ନେଇ, ଶ୍ରୁତିର ଅର୍ଥ ଏବଂ ଯୌନତା, ଏବଂ ଏ ଦିଟା ଜିନିଷ ଯେତେବେଳେ ଶ୍ରୁତି ଜୀବନରୁ ହାସଲ କରୁଛି, ସେତେବେଳେ ଶ୍ରୁତି ଜୀବନରୁ ଓହରି ଯାଉଛି। ଏବଂ ଯେତେବେଳେ ଶ୍ରୁତିର ବାପା ହାର୍ଟ ଆଟାକ ରୋଗରେ ପଡିଛନ୍ତି, ହସ୍ପିଟାଲରେ ସେ ଆଡମିଟ ହେଇକି ଅଛନ୍ତି, ସେତେବେଳେ ଶ୍ରୁତି ତା ବାପକୁ ଦେଖା କରିବା ପାଇଁ ହସ୍ପିଟାଲକୁ ନ ଯାଇ ସେ ତାର ପ୍ରେମିକ ହ୍ରିମାନ ସହିତ ଯାଉଛି ଗୋଟେ ହୋଟେଲକୁ। ସେଇଠି ସେ ତାର ଜୀବନ ବା ତାର ସମୟ ସେ ଅତିବାହିତ କରୁଛି। ଏବଂ ପରବର୍ତ୍ତୀ ଥର ଯେତେବେଳେ ଆଡମିଟ ହଉଛନ୍ତି ଶ୍ରୁତିର ବାପା, ସେତେବେଳେ ଶ୍ରୁତି ପାଖକୁ ଫୋନ ଆସୁଛି ଯେ 60,000 ଟଙ୍କା ଦରକାର। ସେତେବେଳେ ଶ୍ରୁତି ପ୍ରେମିକକୁ ଫୋନ କରୁଛି ଏବଂ ପ୍ରେମିକଟି ଉତ୍ତର ଦଉଛି ଯେ 60,000 ଟଙ୍କା ସେତେବେଳେ ଦେବି, ତୋ ବାପା ମଲା ପରେ। ଏଇ ଯୋଉ କଥାଟି କହୁଛି ରିମାନ, ଏଇ କଥା ଭିତରେ ଯୋଉ ମୂଲ୍ୟବୋଧ, ସେ ମୂଲ୍ୟବୋଧ ବୋଲି ଜିନିଷଟେ ରହୁନାହିଁ ଏଠି, ଯେ ଶ୍ରୁତିର ଅର୍ଥ ଯୌନତାକୁ ନେଇକରି ପ୍ରେମ କରିବା ଏବଂ ଶ୍ରୁତି ଜୀବନରୁ ଓହରି ଯିବା ଏବଂ ଶ୍ରୁତିକୁ ଧୋକା ଦେବା, ଏବଂ ଶ୍ରୁତି ମଧ୍ୟ ଯୋଉ ପିତା ଆଡମିଟ ଥିବା ସମୟରେ ପ୍ରେମିକ ସହିତ ରାତ୍ରି ଯାପନ କରିବା, ଏଇ ଧରଣର ଗୋଟେ ବିଚିତ୍ର ମାନସିକତା। ଏଇ ଧରଣର ମାନସିକତା 80 ପୂର୍ବବର୍ତ୍ତୀ କାଳର ଉପନ୍ୟାସରେ ନାହିଁ। ଏବଂ ଆହୁରି ଗୋଟେ ଅଦ୍ଭୁତ ଜିନିଷ ରହିଛି ଯେ ପଦ୍ମଜ ପାଳଙ୍କର ପାପ ପରି ନିଜର ବୋଲି ଗୋଟେ ଉପନ୍ୟାସ, ସେଥିରେ ମଧ୍ୟ ଗୋଟେ ଉଦ୍ଭଟ ଜୀବନ ଯାପନ, ଯେ ସେଥିରେ ସୋମନାଥ ବୋଲି ଗୋଟେ ଯୁବକ ଏବଂ ସିଏ ହରିଶଙ୍କର ଝରଣା କୂଳକୁ ଆସିକିରି ସେଠି ଗାଧୋଉଥିବା ତରୁଣୀ ମାନଙ୍କୁ ସେ ନିରୀକ୍ଷଣ କରୁଛି। ଏବଂ ସେତେବେଳେ ତା ପାଖକୁ ଆସୁଛି ଦିଲ୍ଲୀର ଗୋଟେ ଝିଅ, ସୁବର୍ଣ୍ଣ ମେହେଟ୍ଟା ବୋଲି ଗୋଟେ ଝିଅ। ସିଏ କଣ କରୁଛି ଯେ ଗୋଟେ ଫଟୋଗ୍ରାଫର ହେଇକିରି ଆସୁଛି ଏବଂ ସିଏ ଆବିଷ୍କାର କରିବା ପାଇଁ ଚାହୁଁଛି ଯେ ପ୍ରାଗ ଐତିହାସିକ ଯୁଗରେ ମଣିଷ କେମିତି ଦିଶୁଥିଲା। ଏବଂ ସେ ଯେତେବେଳେ ସୋମନାଥକୁ ଦେଖିଛି, ସେତେବେଳେ ସେ ଆବିଷ୍କାର କରିଛି ଯେ ଏଟା ହଉଛି ପ୍ରକୃତରେ ଗୋଟେ ପ୍ରାଗ ଐତିହାସିକ ଯୁଗର ଗୋଟେ ମଣିଷ। ଏବଂ ସେ ସୋମନାଥକୁ ପ୍ରସ୍ତାବ ଦେଇଛି, ଅର୍ଥ ପ୍ରଲୋଭନ ଦେଖିଛି ଯେ ତ ଗୋଟେ ସଂକେତ ନାଚୁରା ବେଶ ଧାରଣ କରିବୁ, ଅର୍ଥାତ୍ ପ୍ରାକ୍ ଐତିହାସିକ ଯୁଗରେ ମଣିଷ କେମିତି ଦିଶୁଥିଲା ସେଇ ଦୃଶ୍ୟଟେ ତୁ ମତେ ଦେଖେଇବୁ, ତୋର ଫଟୋଟେ ମୁଁ ନେବି ଏବଂ ତତେ ମୁଁ ଏତିକି ଅର୍ଥ ଦେବି ଏବଂ ଯେଉଁ ପ୍ରକାରର ପୋଜିସନ ମୁଁ କହିବି ସେଇ ପୋଜିସନ ତୁ ଦେଖେଇବୁ। ଏବଂ ସେ ପୋଜିସନ ଦେଖେଇବା ଭିତରେ ସୁବର୍ଣ୍ଣ ମେହେଟ୍ଟା ଏବଂ ସୋମନାଥ ଭିତରେ ଗୋଟେ ଅଦ୍ଭୁତ ଯୌନ ସମ୍ପର୍କ ସ୍ଥାପନ ହେଇଛି। ଏବଂ ସେ ଯୌନ ସମ୍ପର୍କ ସ୍ଥାପନ ହେଇକିରି ପରିଶେଷରେ ସୁବର୍ଣ୍ଣ ମେହେଟ୍ଟା ଅନ୍ତଃସତ୍ତ୍ୱା ହେଇଛି ଏବଂ ଅନ୍ତଃସତ୍ତ୍ୱା ହେବା ପରେ ତାର ଦୋଷୀ ସାବ୍ୟସ୍ତ କରିଦେଇଛି ସୋମନାଥକୁ ଏବଂ ସୋମନାଥ ଜେଲ ଯାଇଛି। ଜେଲ ଗଲା ପରେ ସେ ପାଗଳ ହେଇଯାଇଛି। ଏଇ ଧରଣର ଗୋଟେ ବିଚିତ୍ର ମାନସିକତା ସୋମନାଥ ଏବଂ ସୁବର୍ଣ୍ଣର। ଏଇ ଯୋଉ ଉପନ୍ୟାସ ମାନଙ୍କର ନାଁ କହୁଛି, ଏଇ ଉପନ୍ୟାସ ଭିତରେ ପ୍ରେମ କାହାଣୀ ବା ପ୍ରେମ ସମ୍ପର୍କ ବୋଲି ଜିନିଷଟେ ରହୁନାହିଁ। ତା ବଦଳରେ ଗୋଟେ ଯୌନ ସମ୍ପର୍କ ବା ଗୋଟେ ଯୌନ ପିପାସାର କଥା ଆସୁଛି। ଆସ୍ତେ ଆସ୍ତେ ମୂଲ୍ୟବୋଧରେ ପତନ, ଜୀବନଶୈଳୀରେ ପରିବର୍ତ୍ତନ, ତାପରେ ଏମିତି ବିବିଧ ପରିବର୍ତ୍ତନ ଆସୁଛି 80 ପରବର୍ତ୍ତୀ କାଳର ଉପନ୍ୟାସ ମାନଙ୍କରେ। ଏବଂ ଆଉ ଗୋଟେ ପରିବର୍ତ୍ତନ ଭିତରକୁ ଆମେ ଆସିବା ଯେ 80 ମସିହା ପରେ କିଛିଟା ଉପନ୍ୟାସ ମାନଙ୍କରେ ନକ୍ସଲାଇଟ ମୁଭମେଣ୍ଟର କଥା ଆମେ ଦେଖୁଛୁ, ଯେ 80 ପରବର୍ତ୍ତୀ କାଳର ଉପନ୍ୟାସ ଭିତରେ ଯୋଉ ରାଜନୈତିକ ଚେତନାର କଥା ଆସୁଛି, ସେ ରାଜନୈତିକ ଚେତନା କଥା ଆଲୋଚନା କଲା ବେଳକୁ ନକ୍ସଲ ଚେତନା ବା ନକ୍ସଲପନ୍ଥୀ ରାଜନୀତିର କଥା ମଧ୍ୟ ଆସୁଛି। ଏବଂ ଏଇ ପ୍ରସଙ୍ଗକୁ ନେଇ 80 ମସିହା ପରେ କିଛିଟା ଉପନ୍ୟାସ ଲେଖା ହେଇଛି, ଯଥା 1982 ମସିହାରେ ଅନାଦି ସାହୁଙ୍କର ମୁଣ୍ଡ ମେଖଳା, ତାପରେ 2013ରେ ପଦ୍ମଜ ପାଳଙ୍କ ହାଇ ମୁନି କେମିତି ଅଛ। ଏଇ ଉପନ୍ୟାସ ସବୁ ଲେଖା ହେଇଛି ଯେ ଏଇ ନକ୍ସଲ ଚେତନାର ଆଭିମୁଖ୍ୟଟା ହଉଛି ଯେ ସମାଜରେ ଯୋଉ ଅବହେଳିତ ମଣିଷ ମାନେ ରହିଯାଉଛନ୍ତି, ସେ ଅବହେଳିତ ମଣିଷ ମାନେ ଯୋଉ ନିଷ୍ପେଷିତ ହେଇଯାଉଛନ୍ତି ସମାଜ ଭିତରେ ରହିକିରି, ଗୋଟେ ମୁକ୍ତ ସମାଜ କେମିତି ଗଠନ ହେଇପାରିବ ଏବଂ ସମାଜରେ ଯୋଉ ଥିଲା ଗୋଷ୍ଠୀ ସେମାନଙ୍କୁ ବିନାଶ କରି ଗୋଟେ ଶୋଷଣ ମୁକ୍ତ ସମାଜ କେମିତି ଗଠନ ହେଇପାରିବ, ମାଓ ସେତୁଙ୍କର ଯୋଉ ବାଣୀ, ସେ ବାଣୀରେ ଉଦ୍ବୁଦ୍ଧ ହେଇ ଏଇ ଆନ୍ଦୋଳନଟି ଗଢି ଉଠିଛି। ଏଟା ଆନ୍ଧ୍ରପ୍ରଦେଶର ନକ୍ସଲବାଡି ବୋଲି ଗୋଟେ ଗାଁ, ସେଇ ଗାଁରୁ ଏଇ ଆନ୍ଦୋଳନଟି ଆରମ୍ଭ ହେଇଥିଲା ଏବଂ ଏଇ ଆନ୍ଦୋଳନକୁ ନେଇକିରି 80 ମସିହା ପରେ କିଛିଟା ଉପନ୍ୟାସ ଆସୁଛି, ମୁଣ୍ଡ ମେଖଳା ଇତ୍ୟାଦି ଉପନ୍ୟାସ। ତାପରେ 80 ମସିହା ପରେ କିଛି ପରିବେଶ କୈନ୍ଦ୍ରିକ ଉପନ୍ୟାସ ବି ଲେଖା ହଉଛି ଯେ ପରିବେଶଟା ଏତେ ବିଷାକ୍ତ ହେଇଗଲାଣି ବର୍ତ୍ତମାନ ଯେ ଏ ବିଷାକ୍ତ ପରିବେଶ ଭିତରେ ଆମେ ଗୋଟେ ବିଷାକ୍ତ ଜୀବନ ଯାପନ ମଧ୍ୟ କରୁଛୁ। ତା ସବୁଠୁ ଉଦାହରଣ ହଉଛି ଦୀର୍ଘ 2 ବର୍ଷ ଧରିକି ଯୋଉ କୋରୋନା ମହାମାରୀ ଆସିଲା, ସେଟା ମଧ୍ୟ ଗୋଟେ କାରଣ। ତେଣୁ 2006 ମସିହାରେ ପରିବେଶ ସଚେତନତାକୁ ନେଇ ବା ଇକୋକ୍ରିଟିସିଜମକୁ ନେଇ ଗୋଟେ ଉପନ୍ୟାସ ଲେଖାଗଲା। ସେଇ ଉପନ୍ୟାସଟିର ନାଁ ହଉଛି ଶେଷ ଶରତ, କୃପାସାଗର ସାହୁଙ୍କର। ଯେ 1891 ମସିହାରେ ରାଧାନାଥ ଯେତେବେଳେ ଚିଲିକାକୁ ଯାଉଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବୋଲି ସେ ଚିଲିକାକୁ ସନ୍ଦର୍ଶନ କରୁଛନ୍ତି। କିନ୍ତୁ କୃପାସାଗର ସାହୁ ଯେତେବେଳେ ଯାଉଛନ୍ତି, ଚିଲିକା ଆଉ ନୀଳାମ୍ବୁ ଚିଲିକା ହେଇକିରି ନାହିଁ, ସେଟା ବାସ୍ତବରେ ଗୋଟେ ରକ୍ତାମ୍ବୁ ଚିଲିକାରେ ବର୍ତ୍ତମାନ ପରିଣତ ହେଇଗଲାଣି। ଯୋଉ ମାଫିଆ ମାନେ ପଶୁଛନ୍ତି ଚିଲିକା ଭିତରକୁ, ଯୋଉ ଅବାଧ ଭାବରେ ସେଠି ଯୋଉ ପକ୍ଷୀ ଶିକାର ହଉଛି, ତାପରେ ଚିଙ୍ଗୁଡି ଚାଷ ହଉଛି, ବିଭିନ୍ନ ପ୍ରକାରର ଯୋଉ ପରିବେଶ ପ୍ରଦୂଷଣ ହଉଛି ସେଇଠି, ସେ ପ୍ରଦୂଷଣକୁ ନେଇ ଗୋଟେ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଉପନ୍ୟାସ ଲେଖାଗଲା 2006 ମସିହା ଶେଷ ଶରତ। ଏବଂ ଏଇ ପରିବେଶ ଅଧ୍ୟୟନକୁ ନେଇକି ମଧ୍ୟ ଆହୁରି କିଛି ଉପନ୍ୟାସ ଲେଖା ହେଇଛି। 2005 ମସିହାରେ ଶରଦ ଶତମ ବୋଲି ଗୋଟେ ଉପନ୍ୟାସ ତରୁଣକାନ୍ତି ମିଶ୍ରଙ୍କର। ତାପରେ 2007 ମସିହାରେ କୈଳାସ ପଟ୍ଟନାୟକଙ୍କର ସ୍ଥାବର ଜଙ୍ଗମ, ଏମିତି କିଛି ଉପନ୍ୟାସ ଲେଖା ହେଇଛି। ତାପରେ ବିସ୍ଥାପନ ସମସ୍ୟାକୁ ନେଇକି ମଧ୍ୟ ଉପନ୍ୟାସ ଲେଖା ହଉଛି, ଯଥା 2017 ମସିହାରେ ଜମ୍ବୁ ଲୋକ ବୋଲି ଗୋଟେ ଉପନ୍ୟାସ ଆସୁଛି, ଏଥିରେ ବିସ୍ଥାପନ ସମସ୍ୟାର କଥା ରହିଛି। ତାପରେ ଶରଦ ଶତମରେ ବିସ୍ଥାପନର କଥା କିଛି ରହିଛି। ତାପରେ ସୂଚନା ଟିକେ ରହିଛି ହରିଣ ପୀଠରେ ଅଜଣା ସୂର୍ଯ୍ୟାସ୍ତକ ଉପନ୍ୟାସରେ ହୃଷିକେଶ ପଣ୍ଡାଙ୍କର। ଏ ବିସ୍ଥାପନ ସମସ୍ୟା ଯୋଉ ହଉଛି, ଯୋଉ ନୂଆ ନୂଆ ପ୍ରୋଜେକ୍ଟ ପ୍ରକଳ୍ପ ଗୁଡାକ ନିର୍ମାଣ ହଉଛି, ଆସ୍ତେ ଆସ୍ତେ ଗାଁ ଗଣ୍ଡା ଗୁଡାକ କେମିତି ଭାସି ଯାଉଛି ଏବଂ ଲୋକମାନେ କେମିତି ସ୍ଥାନାନ୍ତରିତ ହଉଛନ୍ତି ଏବଂ ସ୍ଥାନାନ୍ତରିତ ହେଲା ପରେ ଲୋକଙ୍କର ଜୀବନ ବଞ୍ଚିବାଟା କେମିତି କଷ୍ଟକର ହେଇ ପଡୁଛି, ଲୋକମାନେ କେମିତି ଅସହାୟ ନିଃସ୍ୱ ହେଇ ପଡୁଛନ୍ତି ଏବଂ କେମିତି ନିଷ୍ପେଷିତ ହେଇଯାଉଛନ୍ତି ମଣିଷ ମାନେ, ସେଇ ବିସ୍ଥାପିତ ମଣିଷ ମାନଙ୍କର ଜୀବନ ଚିତ୍ରକୁ ନେଇକି ମଧ୍ୟ କିଛି ଉପନ୍ୟାସ ଲେଖା ହଉଛି। 80 ମସିହା ପରେ ବିସ୍ଥାପନ ସମସ୍ୟାର କଥା ବି ଆସୁଛି। ତାପରେ ଜଗତୀକରଣ, ଗ୍ଲୋବାଲାଇଜେସନ, ଏ ଗ୍ଲୋବାଲାଇଜେସନ ଆସିବା ଦ୍ଵାରା ଆସ୍ତେ ଆସ୍ତେ ବହୁତ ପ୍ରକାର ପରିବର୍ତ୍ତନ ଆସୁଛି ଯେ ଗ୍ରାମ୍ୟ ମାନସିକତାରେ ପରିବର୍ତ୍ତନ ଆସୁଛି ବା ଗ୍ରାମୀଣ ଜୀବନ ଯାତ୍ରା ବି ପରିବର୍ତ୍ତନ ଆସୁଛି। ଏଇ ପରିବର୍ତ୍ତନର ଗୋଟେ ସ୍ୱର ହିସାବରେ ରହିଛି ଏଠି ଗୋଟେ ଗାଁ ଥିଲା ବୋଲି ଗୋଟେ ଉପନ୍ୟାସ ରଶ୍ମି ରାଉଲଙ୍କର। ଏମିତି ବହୁତ ପ୍ରକାରର ପରିବର୍ତ୍ତନ ଆସୁଛି। ଉତ୍ତର ଆଧୁନିକତାର କଥା ମଧ୍ୟ ଆସୁଛି 80 ମସିହା ପରେ। ତେଣୁ ତାପରେ ଯଦି ଦେଖିବା, ଶୈଳୀରେ ବି ପରିବର୍ତ୍ତନ ଆସିଛି, ପରୀକ୍ଷା ନିରୀକ୍ଷା ହେଇଛି ଯେ ନୂଆ ନୂଆ ଚେତନାର ବା ଶୈଳୀର ଉପନ୍ୟାସ ଲେଖା ହଉଛି, ଯଥା ପ୍ରାୟ ଉପନ୍ୟାସ, କାବ୍ୟୋପନ୍ୟାସ ଲେଖା ହଉଛି, ମେଟାଫିକ୍ସନ ଲେଖା ହଉଛି, ତାପରେ ଅଣ ଉପନ୍ୟାସ, ଉପନ୍ୟାସିକା, ଏମିତି ବିଭିନ୍ନ ଆଙ୍ଗିକ ବା ଶୈଳୀର ଉପନ୍ୟାସ ଲେଖା ହଉଛି। ଭାଷାରେ ବି ପରୀକ୍ଷା ନିରୀକ୍ଷା ହେଇଛି। କାବ୍ୟିକ ଭାଷା, ବ୍ୟଞ୍ଜନାଧର୍ମୀ ଭାଷା, ବ୍ୟାକରଣ ବହିର୍ଭୂତ ଭାଷା, ସଂଳାପ, ମୁକ୍ତ ଗଦ୍ୟ ଛନ୍ଦର ଭାଷା ଆଙ୍ଗିକ, ଏମିତି ବିବିଧ ପରିବର୍ତ୍ତନ ଆସୁଛି। ଶବ୍ଦ ସୃଷ୍ଟିରେ ପୌନଃପୁନିକତା, ଏମିତି ବିବିଧ ପରିବର୍ତ୍ତନ ବି ହେଇଛି ଭାଷାରେ ପରିବର୍ତ୍ତନ। ତାପରେ 80 ମସିହା ପରେ ପରିବର୍ତ୍ତନର ସବୁଠୁ ବଡ଼ କାରଣଟି ହେଉଛି ଯେ ପାଠକୀୟ ରୁଚିରେ ପରିବର୍ତ୍ତନ। ପାଠକୀୟ ରୁଚିଟା 80 ମସିହା ପରେ ଯେମିତି ଲୋପ ପାଇଯାଇଛି ଯେ ପାଠକ ସଂଖ୍ୟା ଟିକେ ଧିମେଇ ଯାଇଛି 80 ମସିହା ପରେ। ଏବଂ ଧିମେଇ ଯିବାର ତାର ସବୁଠୁ ବଡ଼ କାରଣ ହେଉଛି ଟେଲିଭିଜନ ବା ଦୂରଦର୍ଶନ, ତାପରେ ଆସ୍ତେ ଆସ୍ତେ ଇଣ୍ଟରନେଟ, ଏସବୁ ଆସିବା ଦ୍ୱାରା ପାଠକଙ୍କର ବା ମଣିଷର ଅଧା ଅଧି ସମୟ ସେ ଟେଲିଭିଜନ ବା ଦୂରଦର୍ଶନରେ ଗଲା, ଯାହାକି ଆସ୍ତେ ଆସ୍ତେ ପାଠକ ମାନେ ଉପନ୍ୟାସ ପଢିବା ଠାରୁ ଦୂରେଇବାରେ ଲାଗିଲେ। ତେଣୁ 80 ମସିହା ପରେ ଏଇ ଧରଣର ପରିବର୍ତ୍ତନ ବି ଆସୁଛି। କେମିତି ପରିବର୍ତ୍ତନ ଆସୁଛି, ତାର ଗୋଟେ ସୁନ୍ଦର ମନ୍ତବ୍ୟଟେ ଦେଇଛନ୍ତି ଡକ୍ଟର ବିଭୂତି ପଟ୍ଟନାୟକ। ତାଙ୍କର ଗୋଟେ ସୁନ୍ଦର ମନ୍ତବ୍ୟ, ପାଠକୀୟ ରୁଚିରେ ପରିବର୍ତ୍ତନ କେମିତି ଆସୁଛି। 1981-82 ମସିହାରେ ଏସୀୟ କ୍ରୀଡ଼ା କାଳରେ ଯେଉଁ ଟେଲିଭିଜନ ଉଚ୍ଚବିତ୍ତ ମଧ୍ୟବିତ୍ତ ଡ୍ରଇଂ ରୁମରେ ପ୍ରବେଶ କରିଥିଲା, ତାର ସୁଦୂର ପ୍ରସାରୀ ପ୍ରଭାବ ଆମର ଜୀବନଚର୍ଯ୍ୟାରେ ଦ୍ରୁତ ପରିବର୍ତ୍ତନ ଆଣିଦେଇଥିଲା। ସାହିତ୍ୟ, ଧର୍ମଗ୍ରନ୍ଥ ଅପେକ୍ଷା ଟେଲିଭିଜନର ପ୍ରଭାବ ଆମ ଗ୍ରାମ୍ୟ ଜୀବନକୁ ମଧ୍ୟ ଅଧିକ ପ୍ରଭାବିତ କଲା। ଗାଁ ଗହଳରେ ଆଣ୍ଟିନା ଅଣ୍ଟା ଚାଳଘର ହେଲା ସମୃଦ୍ଧିର ପ୍ରତୀକ। ଗୋଟିଏ ପଟେ ଉତ୍କଟ ଦାରିଦ୍ର୍ୟ, ଅପର ପକ୍ଷରେ 20% ଉଚ୍ଚବିତ୍ତ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ମଧ୍ୟରେ ଟେଲିଭିଜନ ବିଜ୍ଞାପିତ ସମ୍ଭୋଗ ସାମଗ୍ରୀ ଲାଭ କରିବାର ଲାଳସା, ଏହା ଆମ ସାମାଜିକ ସ୍ତର ବିନ୍ୟାସରେ ଅନେକ ଆଖି ଦୃଶିଆ ପରିବର୍ତ୍ତନ ଆଣି ଦେଇଥିଲା। ତେଣୁ 1985ରୁ 95 ଏଇ ଦଶକ ପଠନ ସଂସ୍କୃତିର ଦଶକ ନୁହେଁ, ଦୂରଦର୍ଶନ ସଂସ୍କୃତିର ଦଶନ୍ଧି। ମାନେ ବିଭୂତି ପଟ୍ଟନାୟକ ମଧ୍ୟ କହିବା ପାଇଁ ଚାହୁଁଛନ୍ତି ଯେ ଯୋଉ ଟେଲିଭିଜନର ଯୁଗ ଯୋଉ ଆସିଲା 80 ମସିହା ପରେ, ସେ ଟେଲିଭିଜନରେ ଅଧା ଅଧି ସମୟ ମଣିଷର ଅତିକ୍ରାନ୍ତ ହେବାକୁ ଲାଗିଲା, ଯାହାକି ପାଠକ ମାନେ ଆସ୍ତେ ଆସ୍ତେ ପୁସ୍ତକ ଠାରୁ ଦୂରେଇବାରେ ଲାଗିଲେ। ତାପରେ ଉପନ୍ୟାସ ରଚନା କରିବାର ଧୈର୍ଯ୍ୟ, ମାନସିକତା, ସମୟ ବିନିଯୋଗ ମଧ୍ୟ ଧୀରେ ଧୀରେ କମିଗଲା ଉପନ୍ୟାସିକ ପକ୍ଷରେ। କାରଣ ଯେହେତୁ ପାଠକଟା ଆସ୍ତେ ଆସ୍ତେ ଦୂରେଇ ଗଲେ ଉପନ୍ୟାସରୁ, ପୂର୍ବରୁ ଯେତିକି ଉପନ୍ୟାସ ଲେଖା ହଉଥିଲେ, ଯେତିକି ପାଠକ ବାହାରୁଥିଲେ, 80 ମସିହା ପରେ ସେମିତି ପାଠକ ସଂଖ୍ୟା ଟିକେ ଧିମେଇ ଯାଇଛି, ଯାହା ଫଳରେ 80 ପରବର୍ତ୍ତୀ କାଳର ଉପନ୍ୟାସରେ ଏମିତି ଗୋଟେ ପରିବର୍ତ୍ତନ ଆସୁଛି। ବିଜ୍ଞାନର ନୂଆ ନୂଆ ଉଦ୍ଭାବନ ହଉଛି, ଯାହା ଫଳରେ ମଣିଷ ଯନ୍ତ୍ର ସଭ୍ୟତା ବା ଶିଳ୍ପ ସଭ୍ୟତା ଦ୍ଵାରା ବିଶେଷ ଭାବରେ ପ୍ରଭାବିତ ହଉଛି ଏବଂ ପାଠକ ପାଖରେ ଉପନ୍ୟାସ ପରିବର୍ତ୍ତେ computer, laptop, tablet, mobile phone, smartphone, ଏସବୁ ବିଶେଷ ଭାବରେ ପାଠକର ମନୋରଞ୍ଜନର ସାମଗ୍ରୀ ହେଇଛି ଏବଂ ପାଠକ ବା ମଣିଷ ଏଥିପ୍ରତି ବେଶୀ ଆକୃଷ୍ଟ ହଉଛି। ଉପନ୍ୟାସ ପଠନ ବା ପୁସ୍ତକ ପଠନ ସ୍ପୃହାଟା କମି ଯାଉଛି। କିନ୍ତୁ 80 ମସିହା ପରେ ଯେଉଁ ପ୍ରତିନିଧି ଶ୍ରେଣୀର ଔପନ୍ୟାସିକ ମାନେ ଆସୁଛନ୍ତି, ସେମାନେ ଉପନ୍ୟାସର ଧାରାକୁ ଅକ୍ଷୁଣ୍ଣ ରଖୁଛନ୍ତି, ଯଥା ମନୋଜ ଦାସ, ଜଗଦୀଶ ମହାନ୍ତି, ରାମଚନ୍ଦ୍ର ବେହେରା, ପଦ୍ମଜ ପାଳ, କିଶୋରୀ ଚରଣ ଦାସ, ଭୀମ ପୃଷ୍ଟି, ଗୌରହରି ଦାସ। ଏଇ ଔପନ୍ୟାସିକ ମାନେ 80 ମସିହା ମୁଖ୍ୟତଃ ଲେଖନୀ ଚାଳନା କରୁଛନ୍ତି ଏବଂ ଉପନ୍ୟାସ ଧାରାକୁ ଅକ୍ଷୁଣ୍ଣ ରଖିଛନ୍ତି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଉପନ୍ୟାସ ଗୋଟେ ସାରସ୍ୱତ ବିଭାଗ ହିସାବରେ ରହିଛି। ତେଣୁ କହି ବସିଲେ ତ ଏମିତି ବହୁତ କଥା ରହିଛି 80 ପରବର୍ତ୍ତୀ ଉପନ୍ୟାସ ଭିତରେ। ତେଣୁ ଆଉ। ବିଶେଷ କିଛି କହିବିନି। ପରିଶେଷରେ ଏତିକି କଥା କହେ ଯେ 80 ପରବର୍ତ୍ତୀ କାଳରେ ଯେଉଁ ଉପନ୍ୟାସ ସବୁ ଲେଖା ହଉଛି, ସେଇ ଉପନ୍ୟାସର ଅନ୍ତଃସ୍ୱରଟା ହଉଛି ଅନନ୍ତ ଜୀବନ ଜିଜ୍ଞାସା। ଏଇ ଜୀବନ ଜିଜ୍ଞାସାର ଗୋଟେ ପ୍ରମୁଖ ସ୍ୱର ହିସାବରେ ରହିଛି ମନୋଜ ଦାସଙ୍କର ସରସ୍ୱତୀ ସମ୍ମାନ ପ୍ରାପ୍ତ ଉପନ୍ୟାସ ଅମୃତ ଫଳ। ଏଇ ଉପନ୍ୟାସ ଭିତରେ ଯେଉଁ ନାୟକ ହିସାବରେ ରହିଛନ୍ତି ଅମରନାଥ, ଏଇ ଅମରନାଥଙ୍କର ଜୀବନ କାହାଣୀକୁ ଗୋଟେ ପ୍ରାଚୀନ କାଳର ଜଣେ ରାଜା ଭର୍ତ୍ତୃହରିଙ୍କର ଜୀବନ କାହାଣୀ ମାଧ୍ୟମରେ ମନୋଜ ଦାସ ଉପସ୍ଥାପନ କରୁଛନ୍ତି। ଏଥିରେ ଭର୍ତ୍ତୃହରି ଏବଂ ଅମରନାଥ ଏ ଦି ଜଣଙ୍କର ଜୀବନ କାହାଣୀ ଗୋଟେ ସମାନ୍ତରାଳ ଶୈଳୀରେ ଗତି କରୁଛି। ଅର୍ଥାତ୍ ଭର୍ତ୍ତୃହରିଙ୍କ ଜୀବନରେ ଯେଉଁ ସବୁ ପରିବର୍ତ୍ତନ ଆସୁଛି, ସେ ଯେମିତି ଜୀବନ ଜିଜ୍ଞାସାର ବଶବର୍ତ୍ତୀ ହଉଛନ୍ତି, ଠିକ ସେମିତି ଅମରନାଥଙ୍କ ଜୀବନରେ ମଧ୍ୟ ସେଇ ଧରଣର ପରିବର୍ତ୍ତନ ଆସୁଛି ଏବଂ ସିଏ ମଧ୍ୟ ଜୀବନ ଜିଜ୍ଞାସାର ବଶବର୍ତ୍ତୀ ହଉଛନ୍ତି। ଆସ୍ତେ ଆସ୍ତେ ମଣିଷ ପାଖରେ ସବୁ କିଛି ସମ୍ଭବ ହେଇଛି 80 ମସିହା ପରେ, ଯେ ବ୍ୟାଙ୍କ ବାଲାନ୍ସ ବଢିଛି, ଗାଡି ଘୋଡା ବଢିଛି, କୋଠା ବାଡି ବଢିଛି, ସବୁ କିଛି ବଢିଛି, ପର କ୍ୟାପିଟା ଇନକମ ବି ବଢିଛି, ଅଥଚ ଗୋଟେ ଜିନିଷର ଅଭାବ ରହିଛି ଯେ ଶାନ୍ତିକୁ ହରେଇ ବସିଛି 80 ମସିହା ପରେ ମଣିଷ। ଯେଉଁ ଶାନ୍ତିଟା ରହିବା କଥା, ସେ ଶାନ୍ତି ଟିକକ ମଣିଷ ଭିତରେ ନାହିଁ, ଗୋଟେ ଅଶାନ୍ତି ଭିତରେ ଜୀବନ ଯାପନ। ଭର୍ତ୍ତୃହରିଙ୍କର ଜୀବନ ଯେମିତି ଗୋଟେ ଅଶାନ୍ତି ଭିତରେ ଯାଉଛି ଏବଂ ସେ ଜୀବନର ସତ୍ୟତାର ଅନୁସନ୍ଧାନରେ ବାହାରୁଛନ୍ତି, ଠିକ ସେମିତି ଅମରନାଥଙ୍କର ଜୀବନରେ ମଧ୍ୟ ସେଇ ଧରଣର ଗୋଟେ ଅଶାନ୍ତି ଏବଂ ସିଏ ତାଙ୍କର ବନ୍ଧୁ ବଳଦେବଙ୍କ ସହିତ ଭର୍ତ୍ତୃହରି ଗୁମ୍ଫାକୁ ଆସୁଛନ୍ତି, ହରିଦ୍ୱାର ସ୍ଥିତ ଭର୍ତ୍ତୃହରି ଗୁମ୍ଫାକୁ। ଏବଂ ସିଏ ହଉଛନ୍ତି ଦିଲ୍ଲୀର ଜଣେ ବିଖ୍ୟାତ ଶିଳ୍ପପତି, ଚଳଚ୍ଚିତ୍ର ନିର୍ମାତା। ଭର୍ତ୍ତୃହରିଙ୍କର ଜୀବନ କାହାଣୀକୁ ନେଇ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ହରିଦ୍ୱାର ସ୍ଥିତ ଭର୍ତ୍ତୃହରି ଗୁମ୍ଫା ପାଖକୁ ଆସୁଛନ୍ତି ଏବଂ ସେଠି ଭର୍ତ୍ତୃହରିଙ୍କର ପୋଥିକୁ ଓଲଟେଇ ଚାଲୁଛନ୍ତି ଏବଂ ଓଲଟେଇଲା ପରେ ସେ ଦେଖୁଛନ୍ତି ଯେ ଭର୍ତ୍ତୃହରିଙ୍କର ଜୀବନରେ ଯେଉଁ ସବୁ ଘଟଣା ଗୁଡ଼ିକ ଘଟୁଛି, ଅମରନାଥଙ୍କର ଜୀବନରେ ମଧ୍ୟ ସେଇ ଘଟଣା ସବୁ ଘଟି ଚାଲିଛି। ଏବଂ ସେତେବେଳେ ଅମରନାଥ ତାଙ୍କର ଜୀବନର ପ୍ରକୃତ ରହସ୍ୟ ବା ଅର୍ଥଟାକୁ ସେ ବୁଝିପାରୁଛନ୍ତି ସେତେବେଳେ। ଏବଂ ସେତେବେଳେ ଅମରନାଥ ଗୋଟେ ଆଧ୍ୟାତ୍ମିକ ଜୀବନ ଜିଜ୍ଞାସାର ସମ୍ମୁଖୀନ ହଉଛନ୍ତି। ତେଣୁ 80 ମସିହା ପରେ ମଣିଷ ପାଇଁ ଶାନ୍ତିର ବା ମୁକ୍ତିର ଏକମାତ୍ର ପଥ ହଉଛି ଆଧ୍ୟାତ୍ମିକତା। ତେଣୁ 80 ମସିହା ପରେ ଅଧିକାଂଶ ମଣିଷ ଏଇ ଜୀବନର ଅଶାନ୍ତି ଭିତରୁ ମୁକ୍ତି ପାଇବା ପାଇଁ, ଶାନ୍ତି ଟିକକ ପାଇବା ପାଇଁ ଆଧ୍ୟାତ୍ମିକତାର ସାହାରା ବର୍ତ୍ତମାନ ନେଉଛନ୍ତି। ତେଣୁ ଏଇ ଆଧ୍ୟାତ୍ମିକ ଜୀବନ ଜିଜ୍ଞାସା ରହୁଛି 80 ପରବର୍ତ୍ତୀ କାଳର ଉପନ୍ୟାସରେ। ଅମୃତ ଫଳ ଉପନ୍ୟାସ କିମ୍ବା ଯିବୁ କି ଥିବୁ, ନହେଲେ ନେତି ନେତି, ଏଇ ଉପନ୍ୟାସ ମାନଙ୍କରେ ମଧ୍ୟ ଏଇ ଅନନ୍ତ ଜୀବନ ଜିଜ୍ଞାସାର କଥା ରହୁଛି। ଯେ ନେତି ନେତି ଉପନ୍ୟାସରେ ମାନବେନ୍ଦ୍ର ଦେଖୁଛି ଯେ ତାର ଜୀବନଟା ଗୋଟେ ଅଶାନ୍ତି ଭିତରେ। ଯେତେବେଳେ କଲେଜ ଜୀବନରେ ସିଏ ଆସୁଛି, ବିଭିନ୍ନ ଛାତ୍ରୀଙ୍କର ସଂସ୍ପର୍ଶରେ ଆସିଛି, କାହାକୁ ଆପଣା କରିପାରୁନାହିଁ। ତାପରେ ଯେତେବେଳେ ମେସରେ ରହୁଛି, ସେତେବେଳେ ଗାନ୍ଧିଜୀଙ୍କର ଡାକରା ଆସୁଛି, ଅସହଯୋଗ ଆନ୍ଦୋଳନର ଡାକରା, ଏବଂ ସେଇ ଡାକରାରେ ସେ ସାମିଲ ହଉଛି ଯେ ସେ ଚିନ୍ତା କରୁଛି ସେଇଠି କାଳେ ଜୀବନର ଶାନ୍ତିଟା ମିଳିବ, ସେଇଠୁ ମଧ୍ୟ ସେ ଜୀବନର ଶାନ୍ତି ଟିକକ ପାଉ ନାହିଁ ଏବଂ ଶେଷରେ ନିରୁପାୟ ହେଇ ସେ ପଳେଇ ଆସୁଛି ନିଜ ଗାଁ ନଈ କୂଳକୁ ଏବଂ ଆସିକରି ସେତେବେଳେ ଗୋଟେ ଡଙ୍ଗାକୁ ପଚାରୁଛି ଯେ ଜୀବନର ଅର୍ଥଟା କଣ? ସେତେବେଳେ ଡଙ୍ଗାଟା କହୁଛି ଯେ ମୁଁ କାହାକୁ କାହା ଜୀବନର ଅର୍ଥ କହିବି, ଯେ ଅନେକ ଲୋକଙ୍କୁ ମୁଁ ଏ ଡଙ୍ଗାରେ ବସିକିରି ନଦୀ ପାର କରୁଛି ଏବଂ ନାଉରୀ ଯେମିତି ଡଙ୍ଗା ଚାଳନା କରୁଛି ସେମିତି ମୁଁ ଚାଳିତ ହଉଛି, କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଖୁଣ୍ଟରେ ବନ୍ଧା ହେଇଛି ଏବଂ ଖୁଣ୍ଟରେ ଯେତେବେଳେ ମୁଁ ବନ୍ଧା ହେଇଛି, ଯେଉଁଆଡ଼େ ପବନ ମାରୁଛି ସେଆଡ଼େ ମୋ ଡଙ୍ଗାଟି ଦୋହଲି ଯାଉଛି। ତେଣୁ କହିବାର ଅର୍ଥ ହଉଛି ଯେ ମଣିଷକୁ ଗୋଟେ ଅଦୃଷ୍ଟ ଶକ୍ତିଟେ ପରିଚାଳିତ କରୁଛି ଏବଂ ସେ ଅଦୃଷ୍ଟ ଶକ୍ତିର ଇଙ୍ଗିତରେ ମଣିଷ ପରିଚାଳିତ ହଉଛି। ତେଣୁ ସେତେବେଳେ ଡଙ୍ଗାଟି କହୁଛି ଯେ ତୁ ମତେ ଯୋଉ ପ୍ରଶ୍ନଟି କରୁଛୁ, ସେ ପ୍ରଶ୍ନର ଉତ୍ତର ତୋ ପ୍ରଶ୍ନ ଭିତରେ ରହିଛି। ତେଣୁ ଏଇ ଯୋଉ ଜୀବନ ଜିଜ୍ଞାସା, ଏ ଜୀବନ ଜିଜ୍ଞାସାର କଥା କନିଷ୍କ ଉପନ୍ୟାସରେ ବି ରହୁଛି। ଜଗଦୀଶ ମହାନ୍ତିଙ୍କର 1986 ମସିହାରେ ପ୍ରକାଶିତ କନିଷ୍କ ଉପନ୍ୟାସ। ତେଣୁ 80 ପରବର୍ତ୍ତୀ କାଳର ଉପନ୍ୟାସର ଅନ୍ତଃସ୍ୱରଟା ହଉଛି ଏଇ ଅନନ୍ତ ଜୀବନ ଜିଜ୍ଞାସା। ତେଣୁ ପରିବର୍ତ୍ତନ କହିଲେ ଏମିତି ବିବିଧ ପରିବର୍ତ୍ତନ ସବୁ ଆସୁଛି 80 ପରବର୍ତ୍ତୀ କାଳରେ, ଯେ ମଣିଷର ଜୀବନ ଯାତ୍ରାରେ ପରିବର୍ତ୍ତନ, ପରିସ୍ଥିତିର ପରିବର୍ତ୍ତନ, ମଣିଷ ଜୀବନ ଜିଜ୍ଞାସା ହେବାର ଯୋଉ ଚିତ୍ର, ମୂଲ୍ୟବୋଧରେ ପରିବର୍ତ୍ତନ, ପ୍ରେମର ସ୍ୱରୂପରେ ପରିବର୍ତ୍ତନ ବା ରାଜନୈତିକ ଚିତ୍ର ବା ରାଜନୈତିକ ଚେତନାରେ ପରିବର୍ତ୍ତନ, ଏମିତି ବିବିଧ ପରିବର୍ତ୍ତନ ସବୁ ଆସୁଛି। ଏହା ଭିତରେ ପରିବେଶ ଅଧ୍ୟୟନ, ଜଗତୀକରଣ, ବିସ୍ଥାପନ ସମସ୍ୟା, ଏମିତି ବହୁବିଧ ବିଷୟବସ୍ତୁ ରହୁଛି 80 ପରବର୍ତ୍ତୀ କାଳର ଉପନ୍ୟାସରେ। ତେଣୁ ଆଉ ବିଶେଷ କିଛି କହୁ ନାହିଁ ଯେ 80 ପରବର୍ତ୍ତୀ କାଳରେ ନୂତନ ଯେ ବିଷୟଟି ଯୋଉ ଆସୁଛି ଯେ ଅଧିକଥା ବା ମେଟାଫିକ୍ସନ ବୋଲି ଗୋଟେ ନୂଆ ଜିନିଷଟି ଆସୁଛି 80 ପରବର୍ତ୍ତୀ ଉପନ୍ୟାସ ଭାବବସ୍ତୁ ଭିତରେ। ବିସ୍ଥାପନ ସମସ୍ୟା ଆସୁଛି, ପରିବେଶ ଅଧ୍ୟୟନ ଆସୁଛି, ନକ୍ସଲ ଚେତନା ଆସୁଛି, ମିଥ୍ ଚେତନା ଆସୁଛି, ଉତ୍ତର ଆଧୁନିକତାର କଥା ଆସୁଛି, ଏମିତି ଅଭିନବ ଭାବବସ୍ତୁ ବା ବିଷୟବସ୍ତୁ ସବୁ ଆସିଛି। ତାପରେ ଭାଷା ଶୈଳୀରେ ପରିବର୍ତ୍ତନ କଲେ ବ୍ୟଞ୍ଜନାଧର୍ମୀ ଭାଷା, କାବ୍ୟିକ ଭାଷା ଆସିଛି, ମୁକ୍ତ ଗଦ୍ୟ ଛନ୍ଦର ଭାଷା ଆସିଛି। ତାପରେ ଏମିତି ବିବିଧ ଭାଷିକ ପରିବର୍ତ୍ତନ ବି ହେଇଛି 80 ପରବର୍ତ୍ତୀ କାଳର ଉପନ୍ୟାସରେ। ତେଣୁ ମୋଟାମୋଟି ଭାବରେ ଏମିତି ବିବିଧ ପରିବର୍ତ୍ତନ ହେଇଛି ଏବଂ ଏଇ ପରିବର୍ତ୍ତନକୁ ନେଇ 80 ପରବର୍ତ୍ତୀ କାଳର ଉପନ୍ୟାସ ଗୋଟେ ସ୍ୱତନ୍ତ୍ର ଅଧ୍ୟୟନ, ଅନୁଶୀଳନ, ଚର୍ଚ୍ଚା ବା ଗବେଷଣାର ସାପେକ୍ଷତା ବହନ କରୁଛି ବୋଲି ମୋର ଉଦ୍ବୋଧ ହଉଛି। ଏବଂ ପରିଶେଷରେ ଏଇ 80 ପରବର୍ତ୍ତୀ ଉପନ୍ୟାସ ଉପରେ ଯାହାର ଯଦି ଜିଜ୍ଞାସା ରହିଛି, ସେମାନେ ୟା ଉପରେ ଅଧ୍ୟୟନ କରିପାରିବେ। ନୂଆ ନୂଆ ଦିଗ ରହିଛି ଏବଂ ମୁଁ ଯୋଉ ଦିଗ ଗୁଡାକ କହିଲି ସେଟା କିଞ୍ଚିତ ଆଲୋକ ମାତ୍ର କରିଛି ଏବଂ ମୋର ତ ଗବେଷଣା ୟା ପରେ ସରିଛି। ସେଇ ଗବେଷଣାତ୍ମକ ନିବନ୍ଧ ଭିତରେ ବହୁବିଧ ବିଷୟ କଥା ମୁଁ ଆଲୋଚନା କରିଛି। ତେଣୁ ଆଶା କରୁଛି ଯେ ପରବର୍ତ୍ତୀ କାଳରେ ଏ ନିବନ୍ଧଟି ଯେତେବେଳେ ଲୋକଲୋଚନକୁ ଆସିବ, ପାଠକ ମାନଙ୍କ ପାଇଁ ବା ମୋର ଗବେଷକ ମାନଙ୍କ ପାଇଁ ଗୋଟେ ଉପାଦେୟ ଗ୍ରନ୍ଥ ବା ପୁସ୍ତକ ହେଇକି ଆତ୍ମପ୍ରକାଶ କରିବ। ତେଣୁ ମତେ ଏ ସାହିତ୍ୟ ଚର୍ଚ୍ଚା ଆନୁକୂଲ୍ୟରେ କିଛି କହିବାର ସୁଯୋଗ ଦେଇଥିବାରୁ ନିର୍ଦ୍ଦେଶକ କୈଳାସଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ଯେଉଁ ଶ୍ରୋତା ମାନେ ରହିଛନ୍ତି ସମସ୍ତେ ଧୈର୍ଯ୍ୟର ସହିତ ଶୃଙ୍ଖଳା ସହିତ ଶୁଣିଥିବାରୁ ସେମାନଙ୍କୁ ମଧ୍ୟ ଆନ୍ତରିକ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟକୁ ବର୍ତ୍ତମାନ ବିରତି ଦଉଛି। ଧନ୍ୟବାଦ। ଧନ୍ୟବାଦ ସାର୍, ବହୁତ ସୁନ୍ଦର ଭାବରେ 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ ଯୋଉ ପରିବର୍ତ୍ତନ ଆସିଛି, ଯୋଉ ବିଷୟଗତ ପରିବର୍ତ୍ତନ, ଆଙ୍ଗିକ ପରିବର୍ତ୍ତନ, ସେ ସମ୍ପର୍କରେ ଆପଣ ଆଲୋଚନା କଲେ। ମୁଁ ବର୍ତ୍ତମାନ ଯୋଉମାନେ ଉପସ୍ଥିତ ଅଛନ୍ତି, ଗବେଷକ ଗବେଷିକା କିମ୍ବା ଅଧ୍ୟାପକ ଅଧ୍ୟାପିକା, ଯଦି କିଛି ପ୍ରଶ୍ନ ଥାଏ ଏଇ ସମ୍ପୃକ୍ତ ବିଷୟ ସମ୍ପର୍କରେ, ଆମର ରିସୋର୍ସ ପର୍ସନକୁ ପଚାରି ପାରିବେ ଆପଣମାନେ। କାହାର ଯଦି କିଛି ପ୍ରଶ୍ନ ଅଛି ପଚାର। କାହାର କିଛି ପ୍ରଶ୍ନ ନାହିଁ? ତାହେଲେ ତ ଏଇଟା ରାଜନୈତିକ ସଭା ହେଇଗଲା। ଗୋଟେ। ମାନେ ବୌଦ୍ଧିକ ସଭାରେ ପ୍ରଶ୍ନ ଉତ୍ତର ହୁଏ, ମତ ମତାନ୍ତର ହୁଏ, ତାକୁ ଆମେ ସାର୍ ବହୁତ ପ୍ରଣାମ ସାର୍। ହଁ, ପଚାର। ହଁ, ପ୍ରଣାମ। ସାର୍ ପ୍ରଣାମ। ଆଜିର ଆଲୋଚନାକୁ ମୋର ସମସ୍ତଙ୍କୁ ଗୁରୁଜନ ମାନଙ୍କୁ ନମସ୍କାର। ସାର୍, ମୁଁ ଫକୀରମୋହନ ବିଶ୍ୱବିଦ୍ୟାଳୟର ଗବେଷିକା ଅଲିଭା ଘୋଷ କହୁଥିଲି। ଆଜ୍ଞା ସାର୍। ସାର୍, ମୋର ପ୍ରଶ୍ନ ନୁହେଁ, ମୋର ଜିଜ୍ଞାସା ମୁଁ ସାରଙ୍କୁ କରିବି। ଯୋଉ ଆମେ ଆମର ଯୋଉ ପରିବର୍ତ୍ତନର ସ୍ୱରର ଏକ୍ସାମ୍ପଲ ସବୁ ସାର୍ ଦେଲେ, ସେ ସବୁ ସମସାମୟିକ ଥିଲା, ଅର୍ଥାତ୍ ସମୟ ସହିତ ଯୋଉ ପରିବର୍ତ୍ତନ ଘଟୁଥିଲା ସମାଜରେ ତାହା ହିଁ ସାହିତ୍ୟରେ ସ୍ଥାନ ପାଇଥିଲା। କିନ୍ତୁ ଏକ୍ସଟ୍ରା କଣ, ମାନେ କଣ ତ, ଯେହେତୁ ସାହିତ୍ୟ ଆଉ ସମାଜ ଅଙ୍ଗାଅଙ୍ଗୀ ଭାବେ ଜଡିତ, ତ ସେଇ ପରିବର୍ତ୍ତନଟା ତ ସାହିତ୍ୟରେ ସ୍ଥାନ ପାଇଛି। ଏକ୍ସଟ୍ରା ଆମେ କଣ ସ୍ଥାନ ପାଇଛି ବୋଲି ଆମେ କିଛି ଜାଣିପାରିଲେନି। ମାନେ ସାର୍, ମୁଁ କହୁଛି, ମୁଁ ଜାଣିପାରିଲିନି ଏକ୍ସଟ୍ରା ଆଉ କଣ। ଯୋଉ ପରିବର୍ତ୍ତନର ସ୍ୱର କଥା ସାର୍ କହିଲେ, ସାର୍ ଯେତିକି ଉଦାହରଣ ଦେଲେ ତାହା ଆମ ସମାଜର ଘଟୁଥିବା ବିଭିନ୍ନ ଘଟଣାକୁ ଉଦାହରଣ ସହ ବୁଝେଇଲେ। କିନ୍ତୁ ଏମିତି କଣ ପରିବର୍ତ୍ତନ ଯୋଉଟା କି ଆମେ ଆମ ଆଖିକୁ ଆମେ ଜାଣିପାରିନୁ, କିନ୍ତୁ ସେଇ ପରିବର୍ତ୍ତନ ଉପନ୍ୟାସରେ ଘଟିଛି, ସାର୍ ଟିକେ କୁହନ୍ତୁ। ଦେଖ, ଯେତେବେଳେ ପରିବର୍ତ୍ତନଟା ତ ଆସେ, ଯେତେବେଳେ ଜଣେ ଲେଖକ ଲେଖେ, ସିଏ ତ ସମକାଳୀନ ସମାଜକୁ ସହିତ ତାଳ ଦେଇକି ସେ ସାହିତ୍ୟ ଲେଖେ। ତେଣୁ ସମାଜରେ ଯେତେବେଳେ ପରିବର୍ତ୍ତନଟା ଆସେ, ସେତେବେଳେ ସାହିତ୍ୟରେ ପରିବର୍ତ୍ତନ ଆସିବାଟା ସ୍ୱାଭାବିକ। ଏବଂ ଏ ସମାଜ ଭିତରେ ରହିକରି ଯେହେତୁ ଜଣେ ସାହିତ୍ୟ ଲେଖେ, ଉପନ୍ୟାସ ଲେଖେ, ତେଣୁ ଏ ସମକାଳୀନ ସମାଜରେ ଘଟୁଥିବା ପରିବର୍ତ୍ତନର ତାଳ ସହିତ ସେ ଗତି କରି ସାହିତ୍ୟ ଲେଖେ, ଯାହାକି ତା ସାହିତ୍ୟରେ ସେଇ ସମକାଳୀନ ସମାଜର ଚିତ୍ର ପରିବର୍ତ୍ତନ ସବୁ ଦେଖାଦିଏ। ତେଣୁ ଏଇ ପରିବର୍ତ୍ତନ ଭିତରେ ମୁଁ ଯାହା ଅନୁଭବ କରିଛି 80 ପରବର୍ତ୍ତୀ କାଳର ଉପନ୍ୟାସ ମାନଙ୍କୁ ପଢିକି, ସେ ଭିତରେ ମୁଁ ଏମିତି କିଛି ପରିବର୍ତ୍ତନ କଥା ସବୁ ଆଲୋକପାତ କରିଛି ଯେ ଜଟିଳ ଜୀବନ ଜିଜ୍ଞାସା କି ପରମ୍ପରା ମୂଲ୍ୟବୋଧର ଅବକ୍ଷୟ କିମ୍ବା ନକ୍ସଲପନ୍ଥୀ ରାଜନୀତି, ନହେଲେ ପରିବେଶ ଅଧ୍ୟୟନ, ବିସ୍ଥାପନ ସମସ୍ୟା, ଜଗତୀକରଣ ପ୍ରଭାବ, ଉତ୍ତର ଆଧୁନିକତାର ସ୍ୱର, ଏମିତି କଥା ମୁଁ ସବୁ ଆଲୋକପାତ କରିଛି। କିମ୍ବା ପାଠକୀୟ ରୁଚିରେ ଦାସତ୍ୱ, ଶୈଳୀରେ ପରୀକ୍ଷା ନିରୀକ୍ଷା, ଏମିତି ପରିବର୍ତ୍ତନ ସବୁ ଆସିଛି। ଉପନ୍ୟାସର ଭାବବସ୍ତୁ, ଭାଷା ଏବଂ ଶୈଳୀ କ୍ଷେତ୍ରରେ ପରିବର୍ତ୍ତନଟା ଆସୁଛି 80 ପରବର୍ତ୍ତୀ ସମୟର ଉପନ୍ୟାସ ମାନଙ୍କରେ। ତେଣୁ ଜଣେ ପାଠକ ଯେଉଁ ହିସାବରେ ହୃଦବୋଧ କରିବ 80 ପରବର୍ତ୍ତୀ କାଳର ଉପନ୍ୟାସକୁ ନେଇକି, ସେ ଅନୁସାରେ ସେ 80 ପରବର୍ତ୍ତୀ ଉପନ୍ୟାସକୁ ବୁଝିପାରିବ, ଚର୍ଚ୍ଚା କରିପାରିବ, ବିଶ୍ଳେଷଣ କରିପାରିବ, ସେମିତି କିଛି ନାହିଁ। ଆଜ୍ଞା ସାର୍, ସାର୍ ଧନ୍ୟବାଦ। ଅଲିଭା, ମୁଁ ଆଉ କିଛି କଥା ସାର୍ଙ୍କ ପଏଣ୍ଟରେ ଯୋଡି ଦଉଛି ଯେ ତମେ ଯୋଉଟା କହୁଛ, ଆମର ଗୋଟେ କଥା ଅଛି ଯେ ସାହିତ୍ୟ ସବୁବେଳେ ସମାଜ କେନ୍ଦ୍ରିକ। ତେଣୁ ସମାଜରେ ଯୋଉ ବିଷୟ ଗୁଡାକ ଘଟୁଛି, ଯୋଉ ସାମାଜିକ ସ୍ତରରେ ଯୋଉ ପରିବର୍ତ୍ତନ ଆସୁଛି, ସାହିତ୍ୟ ମଧ୍ୟ ଅନୁରୂପ ଭାବରେ ସେଇଭଳି ଭାବରେ ପରିବର୍ତ୍ତିତ ହୁଏ। କିନ୍ତୁ ଯୋଉଟା ଅଦୃଶ୍ୟ କିଛି ପରିବର୍ତ୍ତନ କଥା ମୁଁ କହିଦଉଛି, ଯେମିତି କିଛି ଆଞ୍ଚଳିକ କୁ ନେଇକି, କିଛି ମାନେ କିଛି ଅଞ୍ଚଳକୁ ଯୋଉଟା ନେଟିଭ ନଭେଲ କୁହାଯାଉଛି, କିଛି ଅଞ୍ଚଳକୁ ନେଇକି କିଛି ଉପନ୍ୟାସ ଲେଖାଯାଉଛି। ତମେ ଜାଣିପାରିବ ଯେମିତି ପୁରୀର ଗୋଟେ ନୋଳିଆ ବସ୍ତିକୁ ନେଇକି ଗୋଟେ ଉପନ୍ୟାସ ରଚନା କରାଯାଇଛି। ଆଉ ଗୋଟେ ହଉଛି ଏବେ ଯୋଉ ଜିଗୋଲୋ ସମସ୍ୟା ଗୋଟେ ଆସିଛି, ନୂଆ କନସେପ୍ଟ, ସାର୍ ବୋଧେ ଭୁଲି ଯାଇଥିଲେ, ବଢିଆ ଭାବରେ ସାର୍ ଜାଣିଛନ୍ତି। ଏଇଟା ସବୁ ରହିଛି ନିବନ୍ଧ ଭିତରେ ଆଲୋଚନା, ମୁଁ ଏଇ ଜିନିଷ ଗୁଡାକ ଆଉ ଆଲୋଚନା ଭିତରକୁ ଆଣିପାରି ନାହିଁ, ସମୟ ଲାଗିବ, ହେଲା। ତେଣୁ ଜିଗୋଲୋ ସମସ୍ୟା ତମେ ଦେଖିପାରିବ, ଅନିଲ ପାଢୀଙ୍କର ଗୋଟେ ସୁନ୍ଦର ଉପନ୍ୟାସ ଜିଗୋଲୋ ସମ୍ପର୍କରେ ବା ଅଚିହ୍ନା ମଣିଷ ଏମିତି କିଛି ନାଁରେ ଅଛି। ତାପରେ ସୁନୀତି ମୁନଙ୍କର ଗୋଟେ ସୁନ୍ଦର ଉପନ୍ୟାସ ଅଛି ଯେ ତମର ଜିଗୋଲୋ ବୋଲି, ଯୋଉଥିରେ ଏଇଟା ନୂଆ ଆମେ ଦେଖିପାରୁନେ। ଏ ସମସ୍ୟାଟା ଖୁବ ଭୟାନକ ସମସ୍ୟା, ବିଶ୍ୱ ସାହିତ୍ୟରେ ଖୁବ ପୂର୍ବରୁ ଆସିଛି, କିନ୍ତୁ ଓଡ଼ିଆ ସାହିତ୍ୟରେ 80 ପରବର୍ତ୍ତୀ ସମୟରେ ଏ ଜିନିଷଟା ଦେଖାଦେଇଛି। ଡିସପ୍ଲେସମେଣ୍ଟ କଥା ସାର୍ କହିଥିଲେ। ତାପରେ ଆଉ ଯୋଉ ପଲିଟିକାଲ କଥା କୁହାଯାଉଛି, ତମେ ଆଉ ଗୋଟେ ସୁନ୍ଦର ଜିନିଷଟେ ଦେଖିବ ଯେ ପ୍ରେମ ଥିଲା, ପ୍ରେମ ସମ୍ପର୍କରେ ସାର୍ କିଭଳି ଭାବରେ ଯୌନତା ଆଡକୁ ଅଗ୍ରସର କରିଛି ସେ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କଲେ। କିନ୍ତୁ ଆଉ ଗୋଟେ କଥା ମୁଁ ଜଣେଇଦେବି ଯେ ତମେ ଆଦିତ୍ୟେଶ୍ୱର ମିଶ୍ରଙ୍କୁ ଜାଣିଥିବ, ତାଙ୍କର ଗୋଟେ ସୁନ୍ଦର ଉପନ୍ୟାସ ଅଛି ଯେ ଆମେ କୁଆଡେ ଯିବା ଶକୁନ୍ତଳା, ଯୋଉ ଉପନ୍ୟାସରେ ସେ ସୂଚଉଛନ୍ତି ଯେ ଦୁଇଟି ଭିନ୍ନ ଭିନ୍ନ ଜାତିର ଅରୁଣ ଏବଂ ଶକୁନ୍ତଳାଙ୍କ ଭିତରେ ପ୍ରେମ ହଉଛି ଏବଂ ପ୍ରେମ ପରେ ସେମାନେ ପଳାଉଛନ୍ତି, ତାପରେ ଯୋଉ ଫେରୁଛନ୍ତି ଗାଁରେ, ଯୋଉ କୁଜିନେତା ଆମେ ଯାହା କହୁଛେ, ଯୋଉ ରାଜନୀତି, ଏ କ୍ଷେତ୍ରଟା କେବଳ ରାଜନୀତି ବିଭିନ୍ନ ସ୍ତରରେ ଥିଲା, ବର୍ତ୍ତମାନ ପ୍ରେମ ସ୍ତରକୁ ମଧ୍ୟ ପଳେଇ ଆସିଲାଣି। ଏମିତି ଗୋଟେ ଏକ୍ସପେରିମେଣ୍ଟ ମଧ୍ୟ ହଉଛି ତାଙ୍କର ଆମେ କୁଆଡେ ଯିବା ଶକୁନ୍ତଳା ଉପନ୍ୟାସରେ। ତେଣୁକରି ଖୁବ ଗୁଡେ ସର୍ଟ ପଏଣ୍ଟ କଲେ ଆଉ ଟିକେ କରାଯାଇପାରେ, ସ୍ୱଳ୍ପ ସମୟ ଭିତରେ ଯେହେତୁ ଆଲୋଚନା ଥିଲା, ଖୁବ ଗୋଟେ ବଡ ବିଷୟ, ଆମେ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ନେଇକି କରିପାରିବା। ତାପରେ ଆଉ ଗୋଟେ ହଉଛି ଯେ ନ୍ୟୁ ହିଷ୍ଟ୍ରିସିଜିମ ଟା ଆସୁଛି ଆମର, ତାପରେ ଯୋଉ ଆମର ଲୋଗୋସେଣ୍ଟ୍ରିକ କଲଚର ଥିଲା, ବର୍ତ୍ତମାନ ସେ ଲୋଗୋସ ଟା ଭାଙ୍ଗି ଯାଉଛି, ଯୋଉ ଷ୍ଟ୍ରକ୍ଚରାଲିଜିମ କଥା ମୁଁ କହୁଛି। ତ ତମେ ଦେଖିବ ଯେ ଆମେ ଜାଣିଥିଲେ ଯେ ନାୟକ ରାମାୟଣର କେବଳ ସୀତା ନାୟିକା ଏବଂ ରାମ ହଉଛନ୍ତି ନାୟକ, କିନ୍ତୁ ତମେ ମମତାମୟୀ ଦାସଙ୍କର ଗୋଟେ ଉପନ୍ୟାସ ଅଛି ବୈଶ୍ରବଣୀ, ଯୋଉଥିରେ ସେ ଶୂର୍ପଣଖାକୁ ନାୟିକା ଭାବରେ ଆଲୋଚନା କରୁଛନ୍ତି। ଏଇଭଳି ଭାବରେ ବିଭିନ୍ନ ମାନେ ଏକ୍ସପେରିମେଣ୍ଟ 80 ପରବର୍ତ୍ତୀ ସମୟରେ ଘଟୁଛି। ଆଉ ସାର୍ ଯୋଉ ଅଣ ଉପନ୍ୟାସ କହିଲେ ବା ଆମର ଯୋଉ ଉପନ୍ୟାସ ବହିର୍ଭୂତ ଗୋଟେ ମାନେ ଉପନ୍ୟାସର ଯୋଉ ଗୁଣାବଳୀ ରହିଛି, ଯୋଉ କନସେପ୍ଟ ରହିଛି ତାର ବାହାରେ ଯୋଉଟା ଆସିଛି, ତା ଭିତରେ ତମର ଏଇଟା ବି ଆସିବ ଆମର ଯୋଉ ଏଇଟା ତ ଆମ ସମାଜରେ ଯାଏ ନାହିଁ, ଆମ ଉପନ୍ୟାସରେ ଏସବୁ ବିଷୟ ବର୍ଣ୍ଣନା କରାଯାଏ ନାହିଁ, ପାରମ୍ପରିକ ଉପନ୍ୟାସରେ ଆମର ଯୋଉ ଜିଗୋଲୋ ସମସ୍ୟାଟା ଏଇଟା ଆସୁଛି। ଠିକ ଅଛି, ତ ଆଉ ଟିକେ ଆଜ୍ଞା ସାର୍, ଆଜ୍ଞା ସାର୍, ଧନ୍ୟବାଦ ସାର୍। ହଁ, ଧାରା ଦେଖାଯାଉଛି। ଖଗେଶ୍ୱର ସାରଙ୍କୁ ଟିକେ କହିବା ପାଇଁ ଚାହିଁବି ସାର୍, ମୁଁ ଅଲିଭା ଘୋଷ, ଆପଣ ଯୋଉ ସମ୍ବଲପୁରରେ ORC ହେଇଥିଲା ଗତ ବର୍ଷ ନଭେମ୍ବର 13, 14, 15ରେ ଆପଣ ଯୋଉ ପେପର ପ୍ରେଜେଣ୍ଟ କରିଥିଲେ ସାର୍, ଆପଣଙ୍କ ରାଇଟ ସାଇଡରେ ଯୋଉ ଥିଲି ମୁଁ ଥିଲି ସେଇ, ଜାଣିପାରିଲେ? ଆଜ୍ଞା ସାର୍, ଆଜି ମାନେ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିଥିଲି, ଆଜି ମାନେ ଇନଡାଇରେକ୍ଟଲି ଆଭାସୀ ଆଲୋଚନା ଚକ୍ରରେ ଆପଣଙ୍କୁ ଶୁଣିଲି, ବହୁତ ଭଲ ଲାଗିଲା ସାର୍। ଆଜ୍ଞା ସାର୍, ଧନ୍ୟବାଦ। ଆଉ କାହାର କିଛି ପ୍ରଶ୍ନ ଅଛି ଯଦି ପଚାର। ଏଇଟା ନେଟ୍ ପାଇଁ ବହୁତ କାମ ଦେବ, ନେଟ୍ ରେ ଏବେ ବର୍ତ୍ତମାନ ସେଇ ଧରଣର ପ୍ରଶ୍ନ ଆସୁଛି, ସାର୍ ଯୋଉଭଳି ଆଲୋଚନା କଲେ ସେଇ ଧରଣର ପ୍ରଶ୍ନ ଆସୁଛି, ଚରିତ୍ରକୁ ନେଇକି ଏମିତି ଆସୁଛି, ପଚାରି ପାରିବ କିଏ କିଛି ଯଦି ପଚାରିବ। ସାର୍, ମୋର ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସାର୍, ମୋ କହିବା କଥା ଏଇ ଯୋଉ ଆଧୁନିକ ସମାଜ ଆଜି ସ୍ୱାର୍ଥ ସର୍ବସ୍ୱ ସଂସ୍କାର ବିହୀନ ହୋଇପଡିଛି। ଆମେ ସିନା ମୋଟାମୋଟି ଭାବରେ ସବୁବେଳେ ଆଲୋଚନା କଲେ ଯେ ଏଇଭଳି ସବୁ ପରିବର୍ତ୍ତନ ଘଟୁଛି, ଏଇଭଳି ଭାବରେ ସବୁ କଷ୍ଟ ଆସୁଛି, ଦୁଃଖ ଆସୁଛି, ମଣିଷ କେତେ ସ୍ୱାର୍ଥ ସର୍ବସ୍ୱ ହେଇଯାଉଛି। ସାର୍, ଆକୁ ଆମେ କେମିତି ରୋକିପାରିବା? ଆର ନିରାକରଣ ଟା କଣ ହେଇପାରିବ? ଆଧ୍ୟାତ୍ମିକତା ନା ଆମର ପୁଣି ଯୋଉ ପ୍ରାଚୀନ ପରମ୍ପରାରେ ଯୋଉଗୁଡା ସବୁ ଥିଲା, ଯାହାକୁ ଭିତ୍ତି କରି ମଣିଷ କଣ କରୁଥିଲା ନା ନିଜେ ମଧ୍ୟ କଣ ନୀତି ସମ୍ପନ୍ନ ହେଇପାରୁଥିଲା, ପାଖ ଆଖକୁ ସବୁ ଭଲରେ ରଖିପାରୁଥିଲା। ବର୍ତ୍ତମାନ ତ ଆଉ ସେଇଆ ନାହିଁ ନା, ତେଣୁ ଏହାର ନିରାକରଣ କଣ ହେଇପାରିବ? ଏହାର ନିରାକରଣଟା ହେଇପାରିବ ଯେ ଆମକୁ ସେ ଆମର ଯୋଉ ରହିଛି ଯେ ଯୋଉ ସଂସ୍କୃତି ସବୁ ଅବକ୍ଷୟ ହେଇ ପଡୁଛି, ସେ ଅବକ୍ଷୟ ସଂସ୍କୃତିକୁ ପୁନରୁଦ୍ଧାର କରିବାକୁ ପଡିବ। ଆମ ସେ ପରମ୍ପରା, ସେଇ ସଂସ୍କୃତି, ସେ ମୂଲ୍ୟବୋଧକୁ ଫେରି ଆସିବାକୁ ପଡିବ। ଆଉ ଯୋଉ ଉପେକ୍ଷିତ ଯୋଉ ଜୀବନଚର୍ଯ୍ୟା, ସେ ଜୀବନଚର୍ଯ୍ୟାକୁ ଟିକେ ଗୁରୁତ୍ୱ ଦେବା ପାଇଁ ପଡିବ। ଏବଂ ଆଉ ବିଦଗ୍ଧ ସଂସ୍କୃତିକୁ ଖାଲି ଗୁରୁତ୍ୱ ଦେଲେ ହେବ ନାହିଁ, ଆମର ଯୋଉ ଲୋକ ସଂସ୍କୃତି, ଯୋଉ ଲୋକ ପରମ୍ପରା, ସେ ଲୋକ ପରମ୍ପରାକୁ ମଧ୍ୟ ଜାବୁଡି ଧରିବାକୁ ପଡିବ। ଏଇଟା ଉତ୍ତର ଆଧୁନିକତା ଭିତରେ ଏଇ ଜିନିଷ ଗୁଡାକ ରହିଛି ତାର କନସେପ୍ଟ ହିସାବରେ, ଯେ ଯୋଉ ସ୍ୱର ଗୁଡାକ ସବୁ ରହୁଛି ଏଇଟା ଉତ୍ତର ଆଧୁନିକତାରେ ଅଛି। ଆଉ କିଛି କାହାର ଯଦି ପ୍ରଶ୍ନ ଅଛି ପଚାର, ଆମେ ଆଉ ଗୋଟେ ଦିଟା ପ୍ରଶ୍ନ ନେବା, ତାପରେ ଆଲୋଚନାଟା ମୁଁ ବନ୍ଦ କରିବା ଭାବୁଛି। ସମୟ ହେଲାଣି 1 ଘଣ୍ଟା ପ୍ଲସ୍। ଠିକ ଅଛି, ଆମେ ଆଲୋଚନାର ଶେଷ ପର୍ଯ୍ୟାୟକୁ ବର୍ତ୍ତମାନ ଯିବା। ସମସ୍ତଙ୍କୁ ଆଉଥରେ ଅଭିବାଦନ। ଆପଣମାନେ ସାହିତ୍ୟ ଚର୍ଚ୍ଚା ଓଡ଼ିଶାର ଏଇ ଆୟୋଜିତ ସମ୍ପାନରେ ଦୀର୍ଘ 1 ଘଣ୍ଟା 10 ମିନିଟ୍ ଧରି ଧୈର୍ଯ୍ୟ ସହକାରେ ଶୁଣିଲେ ଏବଂ କିଛି ପ୍ରଶ୍ନ ମଧ୍ୟ ଆମ ଆଖରେ ଉପସ୍ଥାପନା କଲେ, ଯୋଉଟା ଆମକୁ ଏକ ନୂଆ କ୍ଷେତ୍ରରେ ଗବେଷଣା କରିବା ପାଇଁ ବିଶେଷ ଭାବରେ ପ୍ରେରଣା ପ୍ରଦାନ କରେ। ତେଣୁକରି ଏଇ ଆଲୋଚନା ଚକ୍ରର ଯେ ମୁଖ୍ୟ ବା ବକ୍ତା ଡକ୍ଟର ଖଗେଶ୍ୱର ମେହେର ସାର୍ ଆମର ନିମନ୍ତ୍ରଣ ରକ୍ଷା କରି ସାହିତ୍ୟ ଚର୍ଚ୍ଚାକୁ ଏବଂ ଆମର ଗବେଷକ ତଥା ଛାତ୍ରଛାତ୍ରୀ ମାନଙ୍କୁ ସମୟ ଦେଲେ। ତେଣୁ ଏଭଳି ଏକ ବୃହତ୍ ବିଷୟକୁ ବା 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ ଯୋଉ ପରିବର୍ତ୍ତନ କଥା ଆଲୋଚନା କଲେ, ଉତ୍ତର ଆଧୁନିକତା କନସେପ୍ଟ ସମ୍ପର୍କରେ ଯେଭଳି ଭାବରେ କିଛି ଉଦାହରଣ ଦେଇ ବିଷୟକୁ ଆଲୋଚନା କଲେ, ତେଣୁକରି ଆମ ସାହିତ୍ୟ ଚର୍ଚ୍ଚା ଓଡ଼ିଶା ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛୁ। ସାର୍ ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆମେ ସଭାକୁ ସାଙ୍ଗ କରିବା। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଆପଣମାନେ ଜଏନ୍ କରିଥିବାରୁ। ସାର୍ଙ୍କୁ ମଧ୍ୟ ଧନ୍ୟବାଦ। ହଁ, ଧନ୍ୟବାଦ।